শুভ সন্ধ্যা সমস্ত সংস্কৃতিপ্রেমী শুদ্ধিমণ্ডলী গবেষক বুদ্ধিজীবী প্রেস মিডিয়া এবং ইলেকট্রোনিক্স মিডিয়া বন্ধু মানুষ মু রাজ্য অভিলেখাগার তথা ওড়িয়া ভাষা সাহিত্য সংস্কৃতি বিভাগ তরফর আজির সংস্কৃত চর্চা মহোৎসবর 57তম সম্পাদনকে স্বাগত জনাউছি। আজ সন্ধ্যার মুখ্য বক্তা অবসরপ্রাপ্ত বরিষ্ঠ প্রাধ্যাপক দর্শনশাস্ত্র তথা মুখ্য আকর্ষণ অধ্যাপক নিরঞ্জন পাড়ি মহোদয়ঙ্কু অধ্যক্ষতা করিবাকু থিবা বিভাগীয় অতিরিক্ত শাসন সচিব শ্রীযুক্ত রঞ্জন কুমার দাস মহোদয়ঙ্কু, কিন্তু সে বর্তমান মিটিংরে ব্যস্ত থিবারু টিকে ডেরি হইপারে আসবে, কিন্তু তারপরে আমি কার্যসভাকে আরম্ভ করিদেবো। স্যার বর্তমান অতিথিমানঙ্কু শ্রী জগন্নাথঙ্কু নিকটরে আনুষ্ঠানিক ভাবে প্রদীপ প্রজ্বলন পূর্বক আসন গ্রহণ করি সভা কার্য আরম্ভ করিব নিমন্ত অনুরোধ করুছি। মুখ্যবক্তা মহোদয়ঙ্কু রাজ্য অভিলেখাগার তরফর পুষ্পচার এবং স্মৃতি ফলক অর্পণ করিবা নিমন্তে মোর সহকর্মী মানুষ অনুরোধ করি। আজির সংস্কৃতি চর্চার বিষয় সামাজিক জীবনের মানবীয় সংস্কৃতির ধারা। অধ্যাপক নিরঞ্জন পাড়ি মহোদয় ভদ্রক জেলার দোলসাই পঞ্চায়েতর কেতকী কুঞ্জ জিতানগরে মার্চ 1 তারিখে জন্মগ্রহণ করেছিলেন। তাঙ্কো পিতাঙ্কো নাম শ্রীযুক্ত গয়াধর পাড়িবাবু এবং মাতাঙ্কো নাম শ্রীমতী কেতকী দেবী। বৃত্তি হচ্ছে অবসরপ্রাপ্ত বরিষ্ঠ প্রাধ্যাপক দর্শনশাস্ত্র। সারসাত সম্পৃক্তি 1985 স্যার 1995 পর্যন্ত ওড়িশার প্রকাশিত প্রায় 12টি শিশু কিশোর পত্র পত্রিকার শতাধিক শিশু কিশোর উপযোগী গল্প কবিতা প্রকাশিত করেছেন। 1988 এযাবত দৈনিক সংবাদপত্র প্রজাতন্ত্র, সংবাদ, ধরিত্রী, সমাজ, সুবার্তা, প্রগতিবাদী, রাষ্ট্রদূত ও সাপ্তাহিক সংবাদপত্র রাষ্ট্রদ্বীপে 300+ ললিত নিবন্ধ রচনা প্রকাশিত হইছে। মানবীয় মূল্যবোধর অবক্ষয় ও সামাজিক বিচার অব্যবস্থা বিরোধের বৌদ্ধিক বিদ্রোহ প্রত্যেক স্তম্ভালেখ্য নিয়মিত ব্যবধান প্রকাশ পাওছে। সারস্বত কৃতি ওড়িশার অগ্রণী প্রকাশন সংস্থা দ্বারা 13 খণ্ড পুস্তক প্রকাশিত হয়েছে। সাংতরা সেগুলিক মধ্যে সমাজ দর্পণ নিবন্ধ প্রাচী সাহিত্য প্রতিষ্ঠান দ্বারা প্রকাশিত হয়েছিল। ভাল সময় আসুচি নিজ নিজের ইলাকা ফ্রেন্ডস পব্লিকেশন কথাটি কইবার অছি বি নিবন্ধ কটক স্টুডেন্ট স্টোর্রু প্রকাশিত। অন্ধ আইনর আখি বি নিবন্ধ ওড়িশা বুক স্টোর কটক দ্বারা প্রকাশিত। মিস্টার নির্মল ভাবমূর্তি রম্য রচনা ইমেজ পব্লিকেশন ভুবনেশ্বর প্রকাশিত। ভাল লোকঙ্ক কাহাণী কিশোর গল্প ওড়িশা বুক স্টোর কটকরু প্রকাশিত। পদ মিঠা কথার মূল্য কিশোর গল্প ফ্রেন্ডস পব্লিকেশন পব্লিশর্স কটক। মু সেই ওড়িয়া পুও কিশোর কবিতা কটক ট্রেডিং কোম্পানি কটক দ্বারা প্রকাশিত। এর সহিত সাপ সিঁড়ির খেল ললিত নিবন্ধ কটক স্টুডেন্ট স্টোর কটক এবং দুঃখী মনীষর সুখ ক্ষুদ্র গল্প সংকলন ওড়িশা বুক স্টোর কটক দ্বারা প্রকাশিত। সেইপরি সে মধ্যে বিভিন্ন সম্মানর অধিকারু যথা সংসার সম্মান 1995 জলেশ্বর সাহিত্য সংস্কৃতি সম্মান 1996 প্রজাতন্ত্র বিশ্ববিলন পুরস্কার 1997 স্বর্ণ সমারোহ সম্মান 1997 রাষ্ট্রদ্বীপ বসন্ত মিলন সাহিত্য সম্মান 1999 ওড়িয়া সম্মিলনী লোকগুরু সম্মান 2000 বাপু স্মারকী নিকেতন সম্মান 2008 উৎকল সাহিত্য সমাজ বাণীপুত্র সম্মান 2013 সুবার্তা শ্রেষ্ঠ
ଆଲେଖ୍ୟ ସମ୍ମାନ 2015ରେ ଶ୍ରୀକ୍ଷେତ୍ର ସଂସ୍କୃତି ସମ୍ମାନ 2016ରେ ସେ ସମ୍ମାନିତ ହୋଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରାୟ 500 ଗୋଟି ସାରସ୍ୱତ ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ବା ସମ୍ମାନିତ ବକ୍ତା ଭାବେ ଯୋଗଦାନ କରିଛନ୍ତି। ସମାଜରେ ମାନବୀୟ ଚେତନାର ଉତ୍ତରଣ ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଦୀକ୍ଷା ଓ ଦର୍ଶନ ବ୍ୟାପକ ପ୍ରସାର ନିମନ୍ତେ ଯତ୍ନଶୀଳ ଉଦ୍ୟମ କରିଛନ୍ତି ସାର। ମୁଁ ଶ୍ରୀଯୁକ୍ତ ପାଢ଼ୀ ମହୋଦୟଙ୍କୁ ଏ ସମ୍ମାନକୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ପାଢ଼ୀଙ୍କ ଠାରୁ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ସଂସ୍କୃତି ଚର୍ଚ୍ଚାରେ ମୋତେ ଏଠାକୁ ନିମନ୍ତ୍ରଣ କରିଥିବା ରାଜ୍ୟ ଅଭିଲେଖାଗାରର ଅଭିଲେଖାଧାରୀ ବା ତତ୍ତ୍ୱାବଧାରକ ଡକ୍ଟର ଅଲି ମହୋଦୟ, ମୋ ସମ୍ମୁଖରେ ବସିଥିବା ମୋର କିଛି ପରିଚିତ ବନ୍ଧୁ ଏବଂ ସୁଧୀବୃନ୍ଦ, କଥା ହେଉଛି ପ୍ରତି ମାସରେ ଯେଉଁ ସଂସ୍କୃତି ଚର୍ଚ୍ଚା ହେଉଥିଲା ରାଜ୍ୟ ସଂସ୍କୃତି ବିଭାଗ ତରଫରୁ, ଗତ ମାସ ଅକ୍ଟୋବରରେ ମୋର ଥିଲା ନିର୍ଘଣ୍ଟ, କିନ୍ତୁ ମୋ ଅସୁସ୍ଥତା ପାଇଁ ମୁଁ ଡକ୍ଟର ଅଲି ମହୋଦୟଙ୍କୁ କହିଥିଲି ଯେ ମୋତେ ଆଉ କେବେ ଦିଅନ୍ତୁ, ଏବଂ ସେ ତାର ପରବର୍ତ୍ତୀ ମାସରେ ପୁଣି ଯେତେବେଳେ ମୋତେ ଡାକିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ ମଧ୍ୟ ମୁଁ ଭାବିଲି ଯେ ଜଣେ ବନ୍ଧୁଙ୍କୁ ଶଙ୍ଖଳିବା ପାଇଁ ଥରେ ଡକାଯାଏ ଏବଂ ଥରେ ତାଙ୍କର ଅସାମର୍ଥ୍ୟ ପାଇଁ ତାକୁ ସଜ୍ଜ କରାଯାଇପାରେ, ଦ୍ୱିତୀୟ ଥର ସାମର୍ଥ୍ୟ ଅସାମର୍ଥ୍ୟର ପ୍ରଶ୍ନ ଆସେ ନା, ସେ ଆଉ ଗୋଟେ ଆଡ଼କୁ ଚାଲିଯାଏ କଥାଟା, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଏଥିପାଇଁ ରାଜି ହୋଇଥିଲି। ଯାହା ହଉ, ଏଠି ସବୁ ପୁରୁଣା ଚେହେରାମାନଙ୍କୁ ଦେଖିଲା ପରେ ଏବଂ ଏଠି ବକ୍ତୃତା ଦେବାର ଗୋଟେ ଏମିତି ଗୋଟେ ଆନୁଷ୍ଠାନିକ ଭାବରେ ଆପଣମାନେ ଅଛନ୍ତି, ମୁଁ ଆପଣଙ୍କୁ ଦ୍ୱିପଦ କଥା କହିବି ସେଭଳି ଭାବରେ ନ ନେଇ ଆମେ ନେବା ଏମିତି ଭାବରେ ଯେ ପରସ୍ପର ଗତରେ ଯେଉଁ ପାରସ୍ପରିକ ଆଲୋଚନା, ଯେଉଁ ପ୍ରସଙ୍ଗଟି ସେମାନେ ମୋତେ ବାଛିବା ପାଇଁ କହିଥିଲେ ସେ ପ୍ରସଙ୍ଗଟି ଥିଲା ଏହା ଯେ ମାନବୀୟ ସଂସ୍କୃତିର ଧାରା ସାମାଜିକ ଜୀବନରେ ବା ଆମ ସମାଜରେ ମାନବୀୟ ସଂସ୍କୃତିର ଧାରା। ସାଧାରଣତଃ ସଂସ୍କୃତି କହିଲା କ୍ଷଣି ଆମେ ମାନବୀୟ ସଂସ୍କୃତିଟାକୁ ଆପେ ଆପେ ସେଠିକି ଯାଉନାହୁଁ, ସଂସ୍କୃତି କହିଲା କ୍ଷଣି ଆମକୁ ଲାଗେ ଯେ ଗୋଟିଏ ସମାଜର ଆତ୍ମା ଭାବରେ ଯେଉଁ କେତୋଟି ନୀତିବାଣୀ ବା ମାର୍ଗଦର୍ଶିକା ଆମ ପାଖରେ ଥୁଆ ଯାଇଥାଏ ତାକୁ ଆମେ କହୁଁ ସଂସ୍କୃତି। ଗୋଟିଏ ବ୍ୟକ୍ତି ପାଇଁ ଯାହା ହେଉଛି ସଂସ୍କାର, ଗୋଟିଏ ସମାଜ ପାଇଁ ତାହା ହେଉଛି ସଂସ୍କୃତି। ଯେତେବେଳେ କିଛି ବ୍ୟକ୍ତିଙ୍କର ସମିଶ୍ରଣରେ ସମାଜଟି ଗଠା ହେଉଛି ସେତେବେଳେ ଗୋଟେ କଲେକ୍ଟିଭ ସଂସ୍କାର ବା ଗୋଟେ ସଂସ୍କାରର ମିଶିଗଲା ପରେ ଯେତେବେଳେ ତାହା ସମାଜ ପାଇଁ ଗୋଟେ ଉତ୍ତରଦାୟିତ୍ୱ ସୃଷ୍ଟି କରୁଛି ସେତେବେଳେ ତା ନାଁ କୁହା ହେଉଛି ସଂସ୍କୃତି। ଅତୀତରେ ସଂସ୍କାର ଏବଂ ସଂସ୍କୃତିକୁ ନେଇକି ବହୁ କଥା କୁହାଯାଇଛି, ଆଗକୁ ମଧ୍ୟ କୁହାଯିବ, କିନ୍ତୁ ମୁଁ ଯେଉଁ କଥାଟି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି ସେ କଥାଟି ହେଉଛି ମାନବୀୟ ସଂସ୍କୃତି। ସେ ସଂସ୍କୃତି ସହିତ ଭାଷା ସାହିତ୍ୟ ବା ସଂସ୍କୃତି ସାଧାରଣତଃ ଯାହା ସହିତ ଜଡ଼ିତ ତାହାଠାରୁ ଆଉ ଟିକିଏ ଉର୍ଦ୍ଧ୍ୱକୁ ଯଦି ଆମେ ଯାଇକି ଚିନ୍ତା କରିବା, ଆମେ ଭାବିବା ଯେକୌଣସି ଯାବତୀୟ ସାଂସ୍କୃତିକ ଜାଗରଣ ମୂଳରେ ଯେଉଁଟା ଅଛି ତାହା ହେଉଛି ମଣିଷକୁ ମଣିଷ ଭାବରେ ଜ୍ଞାନ କରିବା। ଦୁର୍ଭାଗ୍ୟର ବିଷୟ, ଗୋଟିଏ ଆଧୁନିକ ସମାଜରେ ଆମେ ମଣିଷକୁ ମଣିଷ ଭାବରେ ଜ୍ଞାନ କରିବାର ଯେଉଁ ପ୍ରବଣତା ବା ଯାହା ଆବଶ୍ୟକତା ସେଇଟା ଆସ୍ତେ ଆସ୍ତେ କମି କମି ଆସୁଛି। ଜଣେ ଦର୍ଶନ ଶାସ୍ତ୍ର ଛାତ୍ର ଭାବରେ ମୁଁ ଜାଣିଛି ଯେ ସିଭିଲାଇଜେସନ୍ ଆଉ କଲଚର୍ ଭିତରେ ଫରକଟା ହେଉଛି ସଭ୍ୟତା ଆଉ ସଂସ୍କୃତି ଭିତରେ, ସଭ୍ୟତାଟା ପରିବର୍ତ୍ତନୀୟ ପରିବର୍ତ୍ତନଶୀଳ, କିନ୍ତୁ ସଂସ୍କୃତି ବୋଧହୁଏ ପରିବର୍ତ୍ତିତ ରୂପ ତାର କେବେ ନଥାଏ। 1857 ମସିହାରେ ସିପାହୀ ବିଦ୍ରୋହ ସମୟରେ ଆମେ ସେତେବେଳେ ଯାହାକୁ ଲୋକସଂସ୍କୃତି ବୋଲି କହୁଥିଲେ ସେଇ ଲୋକସଂସ୍କୃତି ଦୀର୍ଘ 150 ବର୍ଷ ପରେ ବା 200 ବର୍ଷ ପରେ ସେ ଲୋକସଂସ୍କୃତିର ରୂପରେଖାଟା ବଦଳି ଯାଇପାରେ, କିନ୍ତୁ ସଂସ୍କୃତିର ଯେଉଁ ଆତ୍ମା ସେ ଆତ୍ମାଟା କେବେ ବଦଳେ ନାହିଁ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ଆମେ ବିଭିନ୍ନ ପ୍ରକାର ଆମେ ବି ତ ମୋତେ 65-66 ବର୍ଷ ହେଲେଣି, ମୁଁ ବାଲ୍ୟକାଳରୁ ମୋର ତାପରେ କୌଶଳ ତାରୁଣ୍ୟ ଯୌବନ ଏବଂ ମୁଁ ଏବେ ବାର୍ଦ୍ଧକ୍ୟରେ ଉପନୀତ, ଏ ସମସ୍ତ ପାହାଚ ଚଢ଼ିଲା ଭିତରେ ମୁଁ ଦେଖିଛି ଯେ ଆସ୍ତେ ଆସ୍ତେ ଆମ ସିଭିଲାଇଜେସନ୍ ବା
ଯେଉଁଟାକ ଆମକୁ କହୁଛନ୍ତି ସଭ୍ୟତା, ସେଇଟା ଟାଣି ଉଟାରିକି ଆମକୁ ବଦଳେଇ ଦେଉଛି। ଆମେ ଆଗରୁ ଯାହା ପିନ୍ଧୁଥିଲେ ବର୍ତ୍ତମାନ ତାହା ପିନ୍ଧୁନାହୁଁ। ଆଗରୁ ଯେମିତି ଚୁଟି ରଖୁଥିଲେ ବର୍ତ୍ତମାନ ତାକୁ ସେଭଳି ଚୁଟି ରଖୁନାହୁଁ। ସେଗୁଡ଼ାକ ଓଭର ଦି ପିରିୟଡ଼ ଆମେ ସେ ସଭ୍ୟତା ଗୁଡ଼ିକ ଆସ୍ତେ ଆସ୍ତେ ବଦଳି ଚାଲିଛି, କିନ୍ତୁ ସଂସ୍କୃତି ମୋତେ ବଦଳେ ନାହିଁ। ସମଗ୍ର ମଣିଷକୁ ସଂସ୍କୃତି ଶିଖେଇ ଯାଇଥାଏ ଯେ ଆମେ ବସ୍ତାବୃତ ହୋଇକି ରହିବା, ଆମେ ନିର୍ବସ୍ତ୍ର ହେବା ନାହିଁ। ଯେମିତିକି ଅତୀତରେ ଅସଭ୍ୟ ଲୋକମାନେ ଯେତେବେଳେ ସଭ୍ୟତାର ପାଖ ମାଡ଼ି ନଥିଲେ ବା ମଣିଷର ଭିତରେ ମଣିଷତ୍ଵ ଥାଏ ବୋଲି ଏଇ ଜ୍ଞାନଟା ଯେତେବେଳେ ମଣିଷ ପାଖରେ ନଥିଲା ସେତେବେଳେ ସେ ଲଙ୍ଗଳା ହେଇକି ବୋଲୁଥିଲା। କିନ୍ତୁ ଯେତେବେଳେ ମଣିଷ ଜାଣିଲା ଯେ ମୁଁ ହେଉଛି ଗୋଟେ ସୁପର କ୍ରିଏସନ୍ ଅଫ୍ ଗଡ୍, ବା ମୁଁ ମୋ ଭିତରେ ଗୋଟେ ଦିବ୍ୟଜ୍ଞାନ ଅଛି, ଅନ୍ୟମାନଙ୍କ ତୁଳନାରେ ମୁଁ ଟିକିଏ ଉନ୍ନତ ପର୍ଯ୍ୟାୟର ପ୍ରାଣୀ, ଏବଂ ମୁଁ ନିଶ୍ଚୟକୁ ବସ୍ତ୍ରାବୃତ କରିକି ରଖିବି। ସେଇ ବସ୍ତ୍ରାବୃତ କରିବା ଭିତରେ ସେ ପିନ୍ଧି ଶିଖିଲା, ଏବଂ ସେ ପିନ୍ଧି ଶିଖିବାଟା ହେଉଛି ସଂସ୍କୃତି। ସେ ଲଙ୍ଗଳା ହେବ ନାହିଁ, ନିର୍ବସ୍ତ୍ର ରହିବ ନାହିଁ, ଏଇଟା ହେଉଛି ଆମର ସଂସ୍କୃତି। କିନ୍ତୁ ସଭ୍ୟତାଟା କ'ଣ? ସେ ପ୍ୟାଣ୍ଟ ପିନ୍ଧିବ ବା ବେଲବଟମ୍ ପ୍ୟାଣ୍ଟ ପିନ୍ଧିବ ବା ହାଫ୍ ପ୍ୟାଣ୍ଟ ପିନ୍ଧିବ ବା ସର୍ଟ୍ସ ପିନ୍ଧିବ କି ଧୋତି ପିନ୍ଧିବ। ତେଣୁ ଏଗୁଡ଼ାକ ସବୁ ବଦଳି ବଦଳି ଯାଉଛି। ଠିକ୍ ସେମିତି ଆମେ ଖାଦ୍ୟ ଯେତେବେଳେ ଖାଉଛୁ, ଗୋଟେ ନିମନ୍ତ୍ରଣ କରୁଛୁ, ଆମେ ଜଣେ ଲୋକକୁ ଯାଇକି ନିମନ୍ତ୍ରଣ କରୁଛୁ, ସଂଖଳୁଛୁ ତାକୁ ଯେ ବାବୁରେ ଆମର ଝିଅ ବାହାଘର, ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ନିମନ୍ତ୍ରଣ କରୁଛି, ତୁମେ ଆସିବ ଖାଇବା ପାଇଁ। କିନ୍ତୁ ସେ ଖାଇବାଟା ତଳେ ବସିକି ଖାଇବେ କି ଟେବୁଲରେ ବସିକି ଖାଇବେ କିମ୍ବା ବଫେରେ ଛିଡ଼ା ହୋଇକି ଖାଇବେ, ସେଇ ଜିନିଷଟା ହେଉଛି ସିଭିଲାଇଜେସନ୍। ସଭ୍ୟତା ଆସ୍ତେ ଆସ୍ତେ ବଦଳିଲା ବେଳକୁ ସିଏ ବଦଳି ଚାଲିଛି। କିନ୍ତୁ ସଂସ୍କୃତିଟା କ'ଣ ନା, ଆମେ ଜଣେ ଲୋକଙ୍କୁ ଅତ୍ୟନ୍ତ ଅନ୍ତରଙ୍ଗତାର ସହିତ ନିମନ୍ତ୍ରଣଟିଏ ଦେବା, ତାହା ହେଉଛି ଆମ ସଂସ୍କୃତି। ତ ସେଇ ସଂସ୍କୃତି ଓ ସଭ୍ୟତାର ଧାରଣା ଭିତରେ ଆମେ ମାନବୀୟ ସଂସ୍କୃତିର ଧାରା ଯେତେବେଳେ ଖୋଜୁଛୁ, ସେ ମାନବୀୟ ସଂସ୍କୃତିଟା କ'ଣ? ମାନବୀୟ ସଂସ୍କୃତି ହେଉଛି ଏହା ଯେ ଯେତେବେଳେ ଆମେ ମାନେ ମାନବୀୟ ସଂସ୍କୃତିର ଭାଷାଟା ହେଉଛି ବହୁବଚନ, ଏକବଚନ ନୁହେଁ। ଗୋଟିଏ କଥା ଯେତେବେଳେ ମଣିଷର ସଂସ୍କାରଟା ଖୋଜାଯାଏ ସେଟା ହେଉଛି ଏକବଚନ ଭିତରେ ସୀମିତ। ହିଟଲର ଗୋଟେ ନିଜର ସଂସ୍କାର ଥିଲା, ସ୍ୱାମୀ ବିବେକାନନ୍ଦର ଗୋଟେ ସଂସ୍କାର ଥିଲା, ମହାତ୍ମାଙ୍କର ସଂସ୍କାର ଥିଲା, ଏଗୁଡ଼ିକ ହେଉଛି ବ୍ୟକ୍ତି ସଂସ୍କାର। କିନ୍ତୁ ସଂସ୍କୃତି କ'ଣ ନା, ଗୋଟେ ସମାଜର ସଂସ୍କୃତି ଥାଏ, ଏବଂ ସେଇ ସମାଜର ସଂସ୍କୃତି ଧାରାଟା ହେଉଛି କେମିତି ନା ଜଣେ ଅନ୍ୟ ଜଣଙ୍କ ସହିତ କେମିତି ଭାବରେ ଜଡ଼ିତ, ତାକୁ କୁହାଯାଉଛି ମାନବୀୟ ସଂସ୍କୃତି। ଆମେ ଲଜିକ୍ ଯେଉଁମାନଙ୍କର ପଢ଼ିଥିବେ ସେମାନେ ଜାଣିଥିବେ ଯେ ମେନ୍ ତାଙ୍କର ଦୁଇଟା ଜିନିଷ ହେଉଛି ଗୋଟେ ଏନିମିଲିଟି, ଗୋଟେ ରେସନାଲିଟି, ପଶୁତ୍ଵ ଆଉ ଗୋଟେ ମଣିଷତ୍ଵ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ମଣିଷ ଭିତରୁ ଦ୍ରୁତ ଗତିରେ ମଣିଷତ୍ଵ ହ୍ରାସ ପାଇ ଚାଲିଛି, ଏବଂ ତାପରେ ବି ମଧ୍ୟ ମଣିଷ କହୁଛି ଯେ ମୁଁ ହେଉଛି ସବୁଠାରୁ ଆଡ଼ଭାନ୍ସ ପ୍ରାଣୀ, ଏବଂ ଈଶ୍ୱରଙ୍କ ସର୍ଜନା ଭିତରେ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। କିନ୍ତୁ ମଣିଷ ସୁଲଭ କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ ତାକୁ ଅନୁଧ୍ୟାନ କରିବା, ତାକୁ ଅନୁଶୀଳନ କରିବା, ଆମେ ଦେଖିବା ଯେ ମଣିଷ ଏମିତି କିଛି କାର୍ଯ୍ୟ କରୁଛି ଯାହା ତାହା କରିବା ଉଚିତ ନୁହେଁ। ସମଗ୍ର ବସୁଧାକୁ କୁଟୁମ୍ବ ବୋଲି ଆମେ ମାନୁଛୁ, କିନ୍ତୁ ଭୁବନେଶ୍ୱରରେ ବା ଭୁବନରେ ନିଆଁ ଜଳିଲେ ଭୁବନେଶ୍ୱରରୁ ଯଦି ତାତି ଜଣାପଡ଼ୁନି, ତାହେଲେ ସେ ବସୁଧା କ'ଣ? ଆମକୁ ଜଣାପଡ଼ୁଛି କି? ଆମକୁ ଜଣାପଡ଼ୁନାହିଁ। ପାଖ ପଡ଼ିଶାଟିଏ ମଧ୍ୟ ମୁଁ ଥରେ ଲେଖିଥିଲି କେବେ ମୋ ସ୍ତମ୍ଭରେ ଯେ ଭୁବନେଶ୍ୱର ଏମିତି ଏକ ଅସତ୍ୟ ସହର ଯେଉଁଠି ପଡ଼ିଶା ଘରର କେହି ଗୋଟେ ମରିଗଲେ ତାଙ୍କ ପୁଅ ନାତିମାନେ ଲଣ୍ଡା ନହେଲା ଯାଏଁ ଆରପଟ ଘର ଲୋକ ଜାଣିପାରିବେ ନାହିଁ। ଦେ ଆର୍ ସୋ ଅନ୍କନେକ୍ଟେଡ୍ ୱିଥ୍ ଇଚ୍ ଅଦର୍, କାହାର କାହା ସହିତ ସମ୍ପର୍କ ନାହିଁ, ଭୁବନେଶ୍ୱର କଥା କହୁଛି। ଏବଂ ଅନ୍ୟ ସବୁ ସହରରେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ମଣିଷର ମଣିଷତ୍ୱର ଆକର୍ଷଣଟିଏ ଆସିନାହିଁ, ସେତେବେଳେ ଆମେ କହିପାରିବା ନାହିଁ ଯେ ତା ଭିତରେ ଗୋଟେ ମାନବୀୟ ସଂସ୍କୃତି ଅଛି। ଆମେ ଗୋଟେ ପଶୁଟିକୁ ଦେଖୁଛୁ, ଗୋଟେ କୁଆଟେ ଅନେକ ସମୟରେ ଯେତେବେଳେ ଗୋଟେ କିଏ ତାକୁ ଗୋଟେ ବାଟୁଳି ମାରିଦେଇଛି, କ'ଣ ଗୋଟେ କରିକି କୁଆଟା ପଡ଼ିଯାଇଛି, ଆପଣ ଦେଖିବେ ଆପଣ ଛାତ ଉପରେ ବା ଚାଳ ଉପରେ ଏତେ କୁଆ ରାବିବେ କାହା କାହା ହେଇକି, ଏବଂ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବେ ଯେ ଆମ ଭିତରୁ ଜଣେ କିଏ ପଡ଼ିଯାଇଛି ଏବଂ ସେ ତାକୁ କିଛି ସାହାଯ୍ୟ କରିବା ପାଇଁ ଆପଣମାନେ ଆସନ୍ତୁ, ମଣିଷଙ୍କୁ ଗୋଟେ ଆହ୍ୱାନ। କିନ୍ତୁ ମଣିଷଟି ପଡ଼ିଯାଆନ୍ତୁ, ଆମର କିଛି କାମ ନାହିଁ, ଆମେ ଆମେ ଯିଏ ଯେଉଁ କାମରେ ଯାଉଥିବା, ଏବଂ ସିଏ ତାକୁ ଆମେ ଭାବିବା ଯେ ଏଇଟା ନୋ ମେନ୍ସ ଲ୍ୟାଣ୍ଡ, ଯେଉଁ ଲୋକଟି ପଡ଼ିଯାଇଛି ଦୁର୍ଘଟଣାର ଶିକାର ହୋଇଛି ସିଏ ଲୋକଟିକି କାହାରି ନେବାର ମଧ୍ୟ ଦାୟିତ୍ୱ ଆମର କାହାର ନୁହେଁ। କିନ୍ତୁ ତାପରେ ମଧ୍ୟ ଆମେ କହୁଛୁ ବସୁଧାଟା ଗୋଟେ କୁଟୁମ୍ବ। ଆମେ ସର୍ବେ ଭବନ୍ତୁ ସୁଖୀ ନ, ଯେଉଁ ଆମର ଯେଉଁ ବାଣୀ ବା ଆମ ଭିତରେ ଯେଉଁ ଚେତନା, ସେ ଚେତନାଟା ସମଗ୍ର ଭାରତବର୍ଷକୁ ତା'ର ଦେଶର ଚେତନା ବୋଲି କୁହାଯାଇପାରେ। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣ ଆମ ଓଡ଼ିଶାର କଥା ଦେଖନ୍ତୁ, ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ଯେଉଁ ଆହ୍ୱାନ, ସେଇ ଆହ୍ୱାନଟା ଭିତରେ ରହିଛି ଲୁକାୟିତ ଭାବରେ ଗୋଟେ ମାନବୀୟ ସଂସ୍କୃତି।
ଏବଂ ସେ ମାନବୀୟ ସଂସ୍କୃତିରେ ମୁଁ ଚିହ୍ନିନଥିବା ଜାଣିନଥିବା ଲୋକଟିଏ ମଧ୍ୟ ଯେ ଜଣେ ମଣିଷ ଏବଂ ମୁଁ ଜଣେ ମଣିଷ ଏବଂ ସେହି ଦୃଷ୍ଟିରୁ ମୁଁ ତାହା ସହିତ ସମ୍ପୃକ୍ତ, ମୁଁ ତାହା ସହିତ ସଂଯୁକ୍ତ। ମୁଁ ଯେଉଁମାନେ କବି ତ ସୂର୍ଯ୍ୟ ମିଶ୍ର ମୋର ବନ୍ଧୁ ଏଠି ଅଛନ୍ତି ଏବଂ ବୈକୁଣ୍ଠ ବାବୁ ଅଛନ୍ତି, ଯେଉଁମାନେ ସବୁ କବିତା ଲେଖନ୍ତି ସେ ଜାଣିଥିବେ ରାଧାମୋହନ ଗଣ୍ଡା କେତେ ଚମତ୍କାର ଭାବରେ ସେ ଗୋପବନ୍ଧୁଙ୍କର ସେହି କଥା ଟିକେ ଲେଖିଥିଲେ। ଗୋପବନ୍ଧୁ ଯେତେବେଳେ ଯାଉଛନ୍ତି ତାଙ୍କର ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ବନ୍ୟାକ୍ଲିଷ୍ଟ ଲୋକମାନଙ୍କୁ, ଅତ୍ୟନ୍ତ କାକୁସ୍ତ ଭାବରେ ତାଙ୍କ ସ୍ତ୍ରୀ ତାଙ୍କୁ ମନା କରୁଛନ୍ତି, ନାହିଁ ଯାଅ ନାହିଁ, ଘରେ ଆମର ଅସୁସ୍ଥ ପୁଅ। ସେତେବେଳେ ସେ ଯେଉଁ କଥାଟି କହିଥିଲେ ଆମେ ସବୁ ଜାଣିଛୁ, ତାକୁ ରାଧାମୋହନ ଗଣ୍ଡା ସଜେଇକି ଭାରି ଚମତ୍କାର କାବ୍ୟିକ ଢଙ୍ଗରେ କହିଥିଲେ, ଗୃହର ଜୀବନ ପରିଧିରେ ରଚି ସମ୍ମୋହ କାରାପୁରୀ, ବାହାରେ ଅଛି ଯେ ବିପୁଳ ଜୀବନ ମୁଁ ତ ପାରୁନାହିଁ ଭୁଲି, ଏକର ସକାଶେ ଅନେକର ଡାକ ମୁଁ ତ ପାରିବିନି ଏଡ଼ି, ସନ୍ଦନା ଆଜି ଚରଣେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମୋତେ ଚାଲିଯାଏ ଆଜି ଚାଲିଯାଏ ଏକା ବିଶ୍ୱ ଜୀବନ ପଥେ। ତ ବ୍ୟକ୍ତି ଜୀବନ ଆଉ ବିଶ୍ୱ ଜୀବନର ଫରକଟା ଯେପର୍ଯ୍ୟନ୍ତ ଆମେ ବୁଝିନାହୁଁ, ବ୍ୟକ୍ତି ଜୀବନ ଆମେ ଖାଇବା ପିଇବା ବଞ୍ଚିବା ବଂଶ ବିସ୍ତାର କରିବା ସେଇଟା ତ ଅଶୋକ ଗୋଟେ ପଶୁଟି ବି କରୁଛି, ତେଣୁ ଆମେ ନିଜକୁ କେମିତି ସମ୍ପୃକ୍ତ କରିବା ଅନ୍ୟ ଜଣେ ଲୋକ ସହିତ। ମୁଁ ବିବେକାନନ୍ଦଙ୍କ ଉପରେ ଗବେଷଣା କରୁଥିଲି ଏବଂ ବିବେକାନନ୍ଦ ଯେଉଁ ପାରାମିଟର ଫିକ୍ସ କରିଛନ୍ତି ମଣିଷ ହେବା ପାଇଁ, ମୁଁ ତ ଭାବୁଛି ସେଇଟା ଯଦି ଆମେ ସେଇ ପାରାମିଟରଟା ନିଜ ପ୍ରତି ଆପ୍ଲାଏ କରିବା ଆମେ କହିବା କେହି ମଣିଷ ହେଇନାହୁଁ। ହି ଏଲୋନ୍ ଲିଭ୍ସ ହୁ ଲିଭ୍ସ ଫର୍ ଅଦର୍ସ, ରେଷ୍ଟ ଅଦର୍ସ ଆର୍ ମୋର୍ ଡେଡ୍ ଦେନ୍ ଏ ଲିଭ୍। ସେଇ କେବଳ ଏକୁଟିଆ ବଞ୍ଚିଛି ବୋଲି ଆମେ କହିପାରିବା ଯିଏ ଅନ୍ୟ ପାଇଁ ବଞ୍ଚେ, କିନ୍ତୁ ଆମେ ଯଦି ନିଜକୁ ନିରୀକ୍ଷଣ କରିବା ଅନୁଧ୍ୟାନ କରିବା ଆମେ ଦେଖିବା ଯେ ଆମର ଗୋଟେ କ୍ୱାଣ୍ଟିଟେଟିଭ୍ ଡାଇମେନ୍ସନରେ ଆମ ଜୀବନଟା ଯାଉଛି। ମୁଁ ନିଜ ପାଇଁ କେତେ ବଞ୍ଚୁଛି, ମୁଁ ମୋ ପିଲା ମୋ ପରିବାର, ମୋ ପିଲାଟି ଆମେରିକା ଯିବ ସେ କେମିତି ପାଠ ପଢ଼ିବ, ମାନେ ଭୁବନେଶ୍ୱର ତ ସେମିତି ହୁଏ ଯେ ରାତି ତିନିଟାରେ ମାଆଟିଏ ପୁଅଟିକୁ ଉଠାଇଦେବ ଏବଂ ସିଏ ଢୋଳେଇକି ଠୁଲୁଥିବ, ମାଆ ବି ଢୋଳୁଥିବ, କିନ୍ତୁ ଯେମିତି ହେଲେ ତାକୁ କହୁଛି ଯେ ତୁ ପାଠ ପଢ଼, ବଡ଼ ମଣିଷ ହେବୁ। ଆଉ ସେ ଭଲ ମଣିଷର ପରିକଳ୍ପନା କୌଣସି ମାଆ ପାଇଁ ଆଜିକାଲି ବୋଧେ ଆଧୁନିକ ସମାଜରେ କେହି କରିପାରୁନାହାନ୍ତି, ସମସ୍ତେ ଚାହୁଁଛନ୍ତି ବଡ଼ ମଣିଷ ହେଉ। ସେ ଭଲ ମଣିଷର କନସେପ୍ଟଟା ଆସ୍ତେ ଆସ୍ତେ ଆମଠାରୁ ଦୂରେଇ ଦୂରେଇ ଯାଉଛି ଏବଂ ତାହା ହିଁ ମାନବୀୟ ସଂସ୍କୃତିର ଅବକ୍ଷୟ। ମାନବୀୟ ସଂସ୍କୃତି ସବୁବେଳେ ଚାହୁଁଛି ଯେ କ୍ୱାଲିଟେଟିଭ୍ ଡାଇମେନ୍ସନରେ କିଏ କେତେ ପର୍ଯ୍ୟନ୍ତ ମଣିଷ ହୋଇପାରୁଛି। ଯଦି ବିବେକାନନ୍ଦ ତ ଏକଥା କହିଲେ, ୟୁ ହ୍ୟାଭ୍ ନଟ୍ ବିକମ୍ ଏ କମ୍ପ୍ଲିଟ୍ ମ୍ୟାନ୍ ଇଫ୍ ଦି ନେକ୍ସଟ୍ ଡୋର୍ ଡଗ୍ ରିମେନ୍ସ ଅନ୍ଫେଡ୍। ତମେ ଜଣେ ସମ୍ପୂର୍ଣ୍ଣ ମଣିଷ ହୋଇନାହ ଯେପର୍ଯ୍ୟନ୍ତ ପଡ଼ିଶା ଘରର କୁକୁରଟିଏ ବି ଅଭୁକ୍ତ ରହିଛି। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସିବ, ପଡ଼ିଶା ଘରର କୁକୁରକୁ ତ ଖାଇବାକୁ ଦେବା ଦାୟିତ୍ୱ ପଡ଼ିଶାର, ତା ପାଇଁ ମୁଁ କାହିଁକି ଅସମ୍ପୂର୍ଣ୍ଣ ମଣିଷ ହେବି? ତ ଆମେ ଯଦି ବସୁଧାଟାକୁ କୁଟୁମ୍ବ ବୋଲି କହିବା, ତାହେଲେ ପଡ଼ିଶା ଘରର କୁକୁରଟି ଯଦି ଖାଇନାହିଁ ଏବଂ ପଡ଼ିଶାଟି ତାର ପଳିଯାଇଛି ତାହେଲେ କେଉଁ ବାହାଘର ଆଟେଣ୍ଡ କରିବା ପାଇଁ, ତା କୁକୁରକୁ ଖାଇବାକୁ ନଦେଇ କୁକୁରଟି ଭୋକୁଛି ଏବଂ ସେ ମୋ ଦୃଷ୍ଟି ଆକର୍ଷିତ ହେଲା ଯେ କୁକୁରଟି ଖାଇନାହିଁ ବୋଲି ଭୋକୁଛି, ମୁଁ ଯଦି ମୋ କାମରେ ବ୍ୟସ୍ତ ରହିବି ଏବଂ ଏକଥା ଭାବିବି ଯେ ସିଏ ହେଉଛି ପଡ଼ିଶା ଘରର କୁକୁର, ସିଏ ଭୋକିବା ଏବଂ ତ ଖାଇବାର ଦାୟିତ୍ୱ ରହୁଛି ପଡ଼ିଶା ଘରର ମୋର ନୁହେଁ, ତା ଅର୍ଥ ମୁଁ ବସୁଧାକୁ କୁଟୁମ୍ବ ବୋଲି ମନେ କରୁନାହିଁ ବା ମୁଁ ମାନବୀୟ ସଂସ୍କୃତି ଠାରୁ ଯଥେଷ୍ଟ ଦୂରରେ। ତ ମାନବୀୟ ସଂସ୍କୃତିର ଆଧାର ତାହେଲେ କ'ଣ ନା, ଆମେ କିଏ କେତେ ମାତ୍ରାରେ ବଞ୍ଚୁଛୁ ନିଜ ପାଇଁ ଏବଂ କିଏ କେତେ ମାତ୍ରାରେ ବଞ୍ଚୁଛୁ ଅନ୍ୟମାନଙ୍କ ପାଇଁ। ମୁଁ ବିବେକାନନ୍ଦ ଦର୍ଶନଶାସ୍ତ୍ର ଛାତ୍ର ଭାବରେ ଏବଂ ବିବେକାନନ୍ଦଙ୍କ ଉପରେ ଗବେଷଣା କରୁଥିଲା ବେଳେ ଯେତେବେଳେ ଜାଣିଥିଲି ଗୋଟେ ନୂଆ କଥାଟେ, ସବୁବେଳେ ଆମେ ଧର୍ମକୁ ଭାବୁ ଗଡ୍ ସେଣ୍ଟ୍ରିକ୍ ରିଲିଜିଅନ୍, ଧର୍ମଟା ହେଉଛି ଈଶ୍ୱର କୈନ୍ଦ୍ରିକ, କିନ୍ତୁ ପ୍ରଥମ ଥର ପାଇଁ ବିବେକାନନ୍ଦ ସ୍ୱାମୀ ବିବେକାନନ୍ଦ କହିଲେ ଯେ ଧର୍ମଟା ହେଉଛି ମାନବ କୈନ୍ଦ୍ରିକ। ଯଦି ଗୋଟିଏ ମଣିଷଟିଏ ଠିକ୍ ଭାବରେ ବଞ୍ଚିପାରୁନାହିଁ, ଆପଣ ମନେ ପକାନ୍ତୁ ସ୍ୱାମୀ ବିବେକାନନ୍ଦଙ୍କ କଥା, ସେ ଯିବା କଥା କୁଆଡ଼ିକି ଏବଂ ପ୍ଲେଗ୍ ରୋଗୀଙ୍କ ଚିକିତ୍ସା କରିବା ପାଇଁ ପାଟନା ପଳେଇଲେ ଏବଂ ସେ କହିଲେ ଯେ ଯେପର୍ଯ୍ୟନ୍ତ ଗୋଟିଏ ଲୋକ ବିନା ଚିକିତ୍ସାରେ ପ୍ଲେଗ୍ରେ ମରିଯାଉଛି ପାଟନାରେ, ସେପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର କୌଣସି ଧର୍ମ ସମ୍ଭବ ହୋଇପାରିବ ନାହିଁ। ଆମେ କିନ୍ତୁ ଧର୍ମଟାକୁ ମଣିଷ ସହିତ କେବେ ବି ଯୋଡ଼ୁନାହୁଁ, ଧର୍ମଟାକୁ ଆମେ ଧର୍ମର ବିଭ୍ରାଟ ଏଇଥିପାଇଁ ହେଉଛି, ହିନ୍ଦୁ ଧର୍ମ କୁହନ୍ତୁ, ମୁସଲମାନ ଧର୍ମ, ଇସଲାମ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ ହୁଅନ୍ତୁ, ଏଗୁଡ଼ାକ ସବୁ ଏମିତି ଗଡ୍ ସେଣ୍ଟ୍ରିକ୍ ହୋଇଯାଇଛି ଯେ ଆମେ ମଣିଷ ତା ଭିତରେ ଅଛି ବୋଲି ଆମେ ଗୋଟେ ଚିନ୍ତା କରିପାରୁନୁ। ଏବଂ ମାନବୀୟ ସଂସ୍କୃତି ବା ହ୍ୟୁମାନିଷ୍ଟିକ୍ କଲଚର୍ ଗେଟ୍ସ ଏ ସେଟ୍ବ୍ୟାକ୍, ପୁରା ସେ ପରାହତ ହେଉଛି, ସିଏ ଯେତେବେଳେ ନିଜର ଗତି ହରାଇ ବସୁଛି କେତେବେଳେ ନା ଯେତେବେଳେ ମଣିଷଟିଏ ମଣିଷ ହୋଇପାରୁନାହିଁ। ଏବଂ ମଣିଷଟିକୁ ମଣିଷ ହେବା ପାଇଁ ଯେଉଁ ଆହ୍ୱାନ, ସେ ଆହ୍ୱାନଟା ହେଉଛି ମାନବୀୟ ସଂସ୍କୃତିର ମୁଖ୍ୟ ଅନ୍ତଃସ୍ୱର। ଅନେକ ସମୟରେ ଆମେ ସେଇ ଜିନିଷଟାକୁ ଚିନ୍ତା କରୁନାହୁଁ ଏବଂ ତା ବିଷୟରେ ତାକୁ ବି ଆଣୁନାହୁଁ। ଆମେ ଭାବୁଛୁ ଆମେ ବି ନିଜ ଜୀବନଟାକୁ ଦେଖନ୍ତୁ, ଗୋଟେ ଡାକ୍ତର ପାଖକୁ ଗୋଟେ ଲୋକ ଯାଇଛି ପେସେଣ୍ଟଟିଏ ଏବଂ ସେ ଡାକ୍ତର ଭାବୁଛି
ଯେ ମୋ ପାଖରେ ଗୋଟେ ଯୋଗ୍ୟତା ଅଛି, ମୁଁ ରୋଗୀଙ୍କର ରୋଗ ମୁକ୍ତ କରିପାରିବି। ମା ଯେତେବେଳେ ଯନ୍ତ୍ରଣାରେ ଦଗ୍ଧୀଭୂତ ରୋଗୀର ଶରୀରକୁ ମୁଁ ଶୀତଳ ଚନ୍ଦନ ସ୍ପର୍ଶ ଦେବାର ମୋର ସାମର୍ଥ୍ୟ ଅଛି, ସେତେବେଳେ ମୋ ପାଖକୁ ନିଶ୍ଚିତ ଭାବରେ ରୋଗୀ ଜଣେ ଆସିବ। ତେଣୁ ସେତେବେଳେ ସେ ପରିଚୟଟା, ଡାକ୍ତର ଆଉ ରୋଗୀର ଯେଉଁ ପରିଚୟ, ଡାକ୍ତର କେବେ ବି ଭାବୁନାହିଁ ଯେ ଯେଉଁ ରୋଗୀଟି ଜଣେ ଚାଷୀ, ସିଏ ଚାଷ କରିନଥିଲେ ବା ସିଏ ଯଦି ମୋ ପାଇଁ ଧାନଟା ଉପଜା ନଥାନ୍ତା ତାହେଲେ ମୁଁ କ'ଣ ଖାଆନ୍ତି ଏବଂ ମୋ ପେଟର ଦାୟିତ୍ୱ କିଏ ନିଅନ୍ତା। ତେଣୁ ଇକୋନୋମିକ୍ସ ଯେଉଁମାନେ ପଢ଼ିଥିବେ, ଯେମିତି ବାଟର ସିଷ୍ଟମ ଗୋଟେ ଥାଏ, ତେଣୁ ଆମ ସମ୍ପର୍କଟା, ମଣିଷର ସମ୍ପର୍କଟା ହେଉଛି ଗୋଟେ ବାଟର ରିଲେସନ୍। ଗୋଟିଏ ମୁଚିଟେ ଯଦି ନଥାନ୍ତା ମୋ ଜୋତାର ଦାୟିତ୍ୱ କିଏ ନିଅନ୍ତା, ଏବଂ ମୋ ଜୋତାର ଦାୟିତ୍ୱ ଯଦି ଜଣେ ମୁଚିଟେ ନେଇପାରୁଛି ବୋଲି ମୁଁ ଜୋତା ପିନ୍ଧୁଛି ଏବଂ ଝୁଣ୍ଟିବା ପଡ଼ୁନାହିଁ। କିନ୍ତୁ ଯଦି ଜୋତାର ଦାୟିତ୍ୱ ମୁଚିଟିଏ ନିଅନ୍ତା ନାହିଁ ତାହେଲେ ମୁଁ ଝୁଣ୍ଟନ୍ତି। ସେତେବେଳେ ଭାବନ୍ତି ଯେ ଏଇ ଗୋଟିଏ ବିଶ୍ୱରେ ବସୁଧାଟା କେମିତି କୁଟୁମ୍ବ ହୋଇକି ରହିଛି। ବାରିକ ମୋ ଚୁଟି କାଟିବାର ଦାୟିତ୍ୱ ନେଉଛି, ଧୋବାଟିଏ ମୋ ଲୁଗା ସଫା କରିବାର ଦାୟିତ୍ୱ ନେଉଛି, ଡାକ୍ତରଟିଏ ମୋ ରୋଗକୁ ମୋତେ ରୋଗମୁକ୍ତ କରିବା ପାଇଁ ଭଲ ଦାୟିତ୍ୱ ନେଉଛି, ଶିକ୍ଷକଟିଏ ମୋ ପିଲାକୁ ପାଠ ପଢ଼ାଇବାର ଦାୟିତ୍ୱ ନେଉଛି, ଏବଂ କୃଷକଟିଏ ମୋ ପାଇଁ ଫସଲ ଉପଯୋଗୀ ମୋତେ ଖାଦ୍ୟ ଯୋଗାଇବାର ଦାୟିତ୍ୱ ନେଉଛି। ତେଣୁ ସମାଜରେ ପୋଜିସନ୍ ଅନୁଯାୟୀ କେହି ବଡ଼ ନୁହନ୍ତି କି ସାନ ନୁହେଁ। ମାନବୀୟ ସଂସ୍କୃତି କେବେ ପୋଜିସନ୍ ଦେଖେ ନାହିଁ। ମାନବୀୟ ସଂସ୍କୃତି ସମସ୍ତଙ୍କୁ ସମାନ ଧାରାରେ ଯଦି ନ ଦେଖିପାରୁଛି ତା ଅର୍ଥ ସେଠି ସଂସ୍କୃତିର ଅବକ୍ଷୟ ହୋଇଚାଲିଛି। ଆମେ ଭାବିବା କଥା ନୁହେଁ, ମୋର ବନ୍ଧୁ ରଞ୍ଜନ ବାବୁ, ସେ ଜଣେ ଭଲ କବି, ସିଏ ଡାଇରେକ୍ଟର କଲଚର, ଅଲିଓ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କାଇଭ୍ସ, ସୂର୍ଯ୍ୟଙ୍କର ଗୋଟେ ତାଙ୍କର ଭଳିଆ ପଦବୀଟିଏ ଅଛି, ସତ୍ୟର ତା'ର ଗୋଟେ ପଦବୀ ଅଛି, ମୋର ଦିନେ ପଦବୀ ଥିଲା। କିନ୍ତୁ ପଦବୀ ଦ୍ୱାରା ଯେତେବେଳେ ମଣିଷ ପରିଚିତ ହୁଏ, ସେତେବେଳେ ବୃତ୍ତିରୁ ଅବସର ନେଲା ପରେ ସଂସାରରୁ ଅବସର ନେବା ପର୍ଯ୍ୟନ୍ତ ସେ ପରିଚୟ ସଙ୍କଟରେ ଆକ୍ରାନ୍ତ ହୋଇପଡ଼େ। କ'ଣ ତା'ର ପରିଚୟ ରହିବ? ବୃତ୍ତିରୁ ତ ସେ ଅବସର ନେଇଗଲା, ପୂର୍ବତନ ଅଧ୍ୟାପକ, ପୂର୍ବତନ ନିର୍ଦ୍ଦେଶକ, ପୂର୍ବତନ, କିନ୍ତୁ ମଣିଷଟିଏ ସେ ପୂର୍ବତନ ବା ଅଧୁନାତମ ବା ବର୍ତ୍ତମାନତମ ହୋଇପାରିବ ନାହିଁ। ମା' ପେଟରୁ ଜନ୍ମ ହେଲା ପରେ ଏବଂ ଶ୍ମଶାନ ଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ପାହାଚ ସରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ମଣିଷଟିଏ ହେଉଛି, ତା'ର ପରିଚୟଟା ତ କେବଳ ମଣିଷ, ସେ ପଦବୀଟାକୁ ନେଇ ନୁହେଁ। ତେଣୁ ପଦବୀ ସହିତ ଆମେ ଯୋଡ଼ିବା କାହିଁକି? ମାନବୀୟ ସଂସ୍କୃତି ଏଇ ଯେଉଁ ପଦବୀ ସହିତ ମଣିଷକୁ ଯୋଡ଼ିକି ଯେଉଁ ଦୂରତା ବଢ଼ଉଛି ତା'ର ବିରୋଧରେ ତା ବିରୋଧ କରେ, ଏବଂ ସବୁବେଳେ କହେ ମଣିଷ ଗୋଟେ ମଣିଷ ସହିତ ଯୋଡ଼ି ହେଉ, ମଣିଷ କୌଣସି ପଦବୀ ସହିତ ଯୋଡ଼ି ନ ହେଉ। ପଦବୀଟା ଯୋଡ଼ି ହେଲେ ଆମ ତ ବିଳମ୍ବନାର ବିଷୟ ହେଉଛି, ଆମର ସଙ୍କଟର ବିଷୟ ହେଉଛି ଯେ ଆମେ ଅନେକ ସମୟରେ ପଦବୀଟାକୁ ଧରିକି ଚାଲୁ ଏବଂ ତାକୁ ଆମେ ଚିନ୍ତା କରୁନାହୁଁ ଯେ କେଉଁ ମଣିଷର ପରିଚୟଟା କ'ଣ। ଆମେ ପଦବୀ କୈନ୍ଦ୍ରିକ ହୋଇଯାଉ, ଧର୍ମଟା ଯେମିତି ଈଶ୍ୱର କୈନ୍ଦ୍ରିକ ହୋଇଗଲା ପରଠାରୁ ପ୍ରକୃତ ଧର୍ମଠାରୁ ଦୂରେଇ ଯାଉଛି ବିବେକାନନ୍ଦଙ୍କ ଭାଷାରେ, ସେହିଭଳି ମଣିଷର ପରିଚୟ ଯେତେବେଳେ ପଦବୀ କୈନ୍ଦ୍ରିକ ହୋଇଯାଏ ସେ ପ୍ରକୃତ ମଣିଷ ବିସ୍ମୃତିରେ ଭଜିଯାଏ, ସେ ପ୍ରକୃତ ମଣିଷର ପରିଭାଷାଟାକୁ ଆଉ କେହି ଖୋଜନ୍ତି ନାହିଁ। ତେଣୁ ବସୁଧାଟାକୁ ଯଦି ଆମେ କୁଟୁମ୍ବ ବୋଲି ଭାବିବା ତାହେଲେ ମାନବୀୟ ସଂସ୍କୃତି ଡିମାଣ୍ଡ କରୁଛି, ଦାବି କରୁଛି ଯେ ଆମେ ପରସ୍ପର ସହିତ ସଂଯୁକ୍ତ ଏବଂ ତାକୁ ଆମେ ଅଲଗା ରହିପାରିବା ନାହିଁ। ବିଭିନ୍ନ ପର୍ଯ୍ୟାୟରେ ମଣିଷ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଆମର ଯେଉଁ ଜାତକ କାହାଣୀରେ ସେଇଟା ପଢ଼ିଥିବେ ଆପଣ, ଜାତକ କାହାଣୀ କି କେଉଁଠି ମାନେ ଲୋକ କଥାରେ ଅଛି, ଗୋଟେ ପଥରଟେ ପଡ଼ିଛି, ଜଣେ ଲୋକ ଆସିଲା ପରେ ପଥରଟାକୁ ଝୁଣ୍ଟି ପଡ଼ିଲା। ସେ କହିଲା ହେ ପଥରଟା ଏମିତି ଜାଗାରେ ପଡ଼ିଛି, ମୁଁ ଝୁଣ୍ଟି ପଡ଼ିଲି, ମୁଁ ତାକୁ ଏମିତି ଜାଗାରେ ରଖିବି ଯେ ମୋ ଭଳିଆ ଆହୁରି 10 ଜଣ ଝୁଣ୍ଟନ୍ତୁ। ତେଣୁ ସେ ରାସ୍ତା ପାଖରେ ଥିଲା, ରାସ୍ତା ମଝିକି ଆହୁରି ନେଇ ଆସିଲା। ଅନ୍ୟ ଜଣେ ଲୋକ ଆସିଲା, ସେ କହିଲା ପଥର ଜାଗାରେ ପଡ଼ିଥାଉ, ମୁଁ ତାକୁ ସତର୍କ ହେଇକି ତାକୁ ଆଡ଼େ ଦେଇକି ପଳେଇଲେ ଗଲା। ତେଣୁ ସିଏ କ'ଣ କଲା ନା ପଥରଟା ପଥର ଜାଗାରେ ଅଛି ଏବଂ ସିଏ ତାକୁ ଆଡ଼େ ଦେଇକି ପଳେଇ ଯାଉଛି। ତୃତୀୟ ଲୋକଟି ଆସୁଛି, ଆସିକି କହୁଛି ଯେ ପଥରଟା ଏମିତି ଜାଗାରେ ଅଛି ଯେ ମୁଁ ତ ଝୁଣ୍ଟି ପଡ଼ିଥାନ୍ତି, ସତର୍କ ହେଇଗଲି, କିନ୍ତୁ ଅନ୍ୟ କିଏ କାଳେ ଝୁଣ୍ଟି ପଡ଼ିବ ସେଥିପାଇଁ ସେ ପଥରଟାକୁ ରାସ୍ତା ସେପଟକୁ ନେଇକି ଫିଙ୍ଗି ଦେଉଛି। ତିନି ପର୍ଯ୍ୟାୟର ଲୋକ ଆମ ଗହଣରେ ମଧ୍ୟ ତିନି ପର୍ଯ୍ୟାୟର ଲୋକ ଅଛନ୍ତି। ପ୍ରଥମ ପର୍ଯ୍ୟାୟର ଲୋକ ଯେଉଁମାନେ ତାଙ୍କ ବୃତ୍ତି ସହିତ ତାଙ୍କର ପ୍ରବୃତ୍ତିଟା ଏମିତି ଭାବରେ କଳୁଷିତ ହୋଇଯାଇଛି ଯେ ନିଜେ ବଞ୍ଚିଲେ ବା ଅନ୍ୟମାନେ, ମୁଁ ଯେଉଁ କଷ୍ଟ ପାଇଛି ଅନ୍ୟମାନେ ସେହି କଷ୍ଟ ପାଆନ୍ତୁ, ଏଇଭଳି ଧାରଣା ଯେଉଁ କରୁଥିବା ଲୋକଟେ ଅଧମ। ମଧ୍ୟମ କିଏ ନା ଯିଏ କହୁଛି ମୁଁ ମୋର ସୁବିଧାରେ ଥାଏ, ଅନ୍ୟ ଯିଏ ଯୁଆଡ଼େ ଯେମିତି ଥିବା କଥା ରହନ୍ତୁ। କିନ୍ତୁ ଉତ୍ତମ ପଦବାଚ୍ୟ ସେହି ଲୋକ ଯେଉଁ ଲୋକ କାଳେ ଭାବିବ ପଥରଟାକୁ ଆଉ ଜଣେ କିଏ ଝୁଣ୍ଟି ପଡ଼ିବ କି, ସେଥିପାଇଁ ସେ ପଥରଟାକୁ ଫିଙ୍ଗି ଦେଉଛି। ତାହା ହିଁ ହେଉଛି ମାନବୀୟ ସଂସ୍କୃତିର ପ୍ରକୃଷ୍ଟ ପରିଭାଷା। ଆମେ ଯେତେବେଳେ ଭାବିବା ଯେ ମୁଁ ଯେଉଁ ଜିନିଷରେ କାମଟି କରୁଛି ତାଦ୍ୱାରା, ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଥିଲେ କ'ଣ ନିଜେ ସ୍ୱାଧୀନ ହେବା ପାଇଁ ନା ଆମ ସମସ୍ତଙ୍କୁ ସ୍ୱାଧୀନ କରିବା ପାଇଁ? ତେଣୁ ଯେତେବେଳେ କୌଣସି ଗୋଟେ ପବ୍ଲିକ୍ କଜ୍ ଇଜ୍ ନଟ୍ ଇନଭଲ୍ଭଡ୍,
ସେତେବେଳେ ଆମେ ଭାବିବା ପାରିବା ନାହିଁ ଯେ ଆମେ ଯାହା କରୁଛୁ ଆମ ପାଇଁ କେବଳ କରୁଛୁ, ଏବଂ ସେ ଆମ ପାଇଁ କରିବା ଭିତରେ ଏବଂ ଅନ୍ୟମାନଙ୍କ କରିବା ଭିତରେ ଗୋଟେ ଜିନିଷ ଆସୁଛି ଯେ କିଏ କେତେ ମାତ୍ରାରେ ସଫଳ ଜୀବନଟିଏ ବଞ୍ଚିପାରୁଛି। ଆବୁବେନ୍ ଆଦାମ, ଯେଉଁମାନେ ଇଂରାଜୀରେ ପାଠ ପଢ଼ିଥିବେ, ଯେଉଁ ଗୀତଟି ଚମତ୍କାର କବିତାଟିଏ, ସିଏ ଈଶ୍ୱରଙ୍କଠାରୁ କାହାର ଦୂରତା କେତେ ବଢ଼ିଯାଉଛି। ବିବେକାନନ୍ଦଙ୍କ ଭାଷାରେ ସ୍ୱାମୀ ବିବେକାନନ୍ଦ କହିଲେ ଯେ ଇଫ୍ ଆଟ୍ ଅଲ୍ ଦେୟାର୍ ଇଜ୍ ଏନ୍ ରିଲିଜିଅନ୍, ଦି ରିଲିଜିଅନ୍ ମଷ୍ଟ ବି ମେନ୍ ସେଣ୍ଟ୍ରିକ୍। ଯଦି ଧର୍ମ ବୋଲି କିଛି ଗୋଟେ ଥାଏ, ତାହେଲେ ସେ ଧର୍ମଟା ମଣିଷ କୈନ୍ଦ୍ରିକ ହେଉ, ଈଶ୍ୱର କୈନ୍ଦ୍ରିକ ନ ହେଉ। ଠିକ୍ ସେମିତି ଆବୁବେନ୍ ଆଦାମ, ସେ ଭାବିଥିଲା ଯେ ମୁଁ ଗୋଟେ ମଣିଷ କୈନ୍ଦ୍ରିକ ଜୀବନଟିଏ ବଞ୍ଚିବି। ସେ ଭାରି କଷ୍ଟରେ ଥାଏ, କିନ୍ତୁ ଅନ୍ୟମାନଙ୍କ କଷ୍ଟ ଲାଘବ ଦୂର କରିବା ପାଇଁ ସେ ବହୁତ ଦିନରାତି ଏକାକାର କରିଦିଅନ୍ତି। ସେ ଆବୁବେନ୍ ଆଦାମ ଥରେ ଜଣେ ଲୋକଙ୍କର ସାହାଯ୍ୟ କରି ଦୁଇ ତିନିଟା ଜାଗାରେ ଲୋକଙ୍କର ସବୁ କାମଦାମ କ'ଣ, କାହାର ଅଛି, କାହାର ଚାଳନ, ମାନେ ବର୍ଷା ହେଉଛି ତାକୁ ପୁଣି ଘର ଚେଇଦେବ, କିଏ ହସ୍ପିଟାଲ ଯିବ ତାକୁ ନେଇ ହସ୍ପିଟାଲ ନେଇକି ଦେଇଦେବ, ଏଇଭଳି ସବୁ କାମ କରେ। କିନ୍ତୁ ଈଶ୍ୱର ଫିଶ୍ୱର କେବେ ମାନେ ନା, କି ଚର୍ଚ୍ଚ କେବେ ଯାଏ ନା। ସିଏ ହଠାତ୍ ଦିନେ ଆସିକି ତାଙ୍କ ଘରେ ଶୋଇବାରେ ଉପକ୍ରମ କରୁ କରୁ ଦେଖିଲେ ଯେ ତାଙ୍କ ଘର କୋଣରେ ଜଣେ ଦେବଦୂତ, ସିଏ ଗୋଟେ କ'ଣ କଷିକି ଲେଖିବାର ଉପକ୍ରମ କରୁଛନ୍ତି। ସେଠୁ ଆବୁବେନ୍ ଆଦାମ କହିଲା, ମୋ ଘର ଭିତରେ ଜଣେ ଆଉ ଜଣେ ଲୋକ କିଏ, ମୁଁ ତ ଘରେ ଏକୁଟିଆ, ମୋର ସଂସାର କିଛି ନାହିଁ, ତ ଇଏ ଲୋକ ଟିକିଏ କ'ଣ ଲେଖୁଛି। ତାକୁ ପଚାରିଲେ, ବାବୁ ତୁମେ କିଏ? ନା, ମୁଁ ଜଣେ ଦେବଦୂତ, ମୋତେ ଈଶ୍ୱର ଗୋଟେ କାମ ଦେଇକି ପଠାଇଲେ, ମୁଁ ସେ କାର୍ଯ୍ୟଟି କରିବା ପାଇଁ ଗୋଟେ ଭଲ ଜାଗା ଖୋଜି ଖୋଜିକି ପାଇଲିନି, କିନ୍ତୁ ଏଇଟା ମୋତେ ଭାରି ଭଲ ଲାଗିଲା, ମୁଁ ଏଇଠିକି ପଳାଇ ଆସିଲି, ମୁଁ ସେ କାର୍ଯ୍ୟଟି କରୁଛି। ଆବୁବେନ୍ ଆଦାମ କହିଲେ, ସେ କାର୍ଯ୍ୟଟି କି କାର୍ଯ୍ୟ? ନା, ମୁଁ ସେଇମାନଙ୍କର ଗୋଟେ ଲିଷ୍ଟ ତାଲିକା କରୁଛି ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି। ସେଇଠୁ ଆବୁବେନ୍ ଆଦାମ ସେ ଟିକେ ଆଗ୍ରହାନ୍ୱିତ ହେଲି ପଡ଼ିଲେ ଏବଂ କହିଲେ, ଦେଖିଲେ ଦେଖିଲେ ସେଇ ଲିଷ୍ଟ ଭିତରେ ମୋ ନାଁ ଅଛି କ'ଣ? ସେ କହିଲେ, ତୁମ ନାଁ କ'ଣ? ନା, ଆବୁବେନ୍ ଆଦାମ। ସେଠୁ ସେ ଦେଖିଲେ, ଦେଖିକି କହିଲେ, ନାଇଁ, ମୁଁ ଦୁଃଖର ସହିତ ଘୋଷଣା କରୁଛି, ତୁମ ନାଁ ଏଇ ଲିଷ୍ଟରେ ନାହିଁ। ସେଠୁ ଆବୁବେନ୍ ଆଦାମ କହିଲେ, ସତ କଥା, ମୋ ନାଁ, ମୁଁ ତ କେବେ ଈଶ୍ୱରଙ୍କୁ ପାଖକୁ ଯାଏ ନା, ଚର୍ଚ୍ଚ ଯାଏ ନା, ଈଶ୍ୱରଙ୍କୁ ମାନେ ନା, ଈଶ୍ୱରଙ୍କୁ ପୂଜା କରେ ନା, ମୋ ଜୀବନ ଅନ୍ୟ ଲୋକମାନଙ୍କ ସେବା ପାଇଁ ସମର୍ପିତ, ତ ମୁଁ କାହିଁକି ଆଶା କରିବି ଈଶ୍ୱରଙ୍କୁ ଭଲ ପାଉଥିବା ଲୋକଙ୍କ ଲିଷ୍ଟରେ ମୋ ନାଁ ରହିବ ବୋଲି। ଠିକ୍ ଅଛି, କିନ୍ତୁ ମୋତେ ଭାରି ଖୁସି ଲାଗୁଛି ଯେ ଆପଣ ଏଇ କାର୍ଯ୍ୟଟି କରିବା ପାଇଁ ମୋ ଘରଟିକୁ ବାଛିଛନ୍ତି। ଏବଂ ତାପରେ ସିଏ ଶୋଇଗଲେ, ଦେବଦୂତ ତାଙ୍କ କାର୍ଯ୍ୟ କଲେ, ସେ ଚାଲିଗଲେ। ତାର କେତେ ଦିନ ପରେ ପୁଣି ଦେବଦୂତ ଆଉ ଥରେ ଆସିକି ପୁଣି କ'ଣ ଲେଖା ପୁଣି ଯେତେବେଳେ ଲେଖିବାର ଉପକ୍ରମ କଲେ, ସେ ଆବୁବେନ୍ ଆଦାମ ଅତ୍ୟନ୍ତ ନିଷ୍ପୃହ ହୋଇଗଲେ, ସେ ଆଉ କିଛି ପଚାରିଲେ ନାହିଁ ତାଙ୍କୁ। ସେ କିନ୍ତୁ ଖୁସି ହେଲେ ଯେ ଯାହା ହେଉ, ଇଏ ବୋଧେ ଆଜି ଆଉ ଗୋଟେ କିଛି ଭଲ କାର୍ଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ମୋ ଘରେ କରୁଛନ୍ତି ସେ କାର୍ଯ୍ୟଟି। ସେତେବେଳେ ଶୋଇବା ପାଇଁ ସେ ଉପକ୍ରମ କଲେ, ସେଠୁ ସେ ଦେବଦୂତ ତାଙ୍କ ନିଜ ଆଡ଼ୁ ତାଙ୍କୁ ପଚାରିଲେ, ଆଜି କ'ଣ ତୁମେ ଜାଣିବା ପାଇଁ ଚାହିଁବନି ମୁଁ କି କାର୍ଯ୍ୟ କରୁଛି? ସେଠୁ ଆବୁବେନ୍ ଆଦାମ କହିଲେ, କହିଲେ ନାଇଁ, ଆପଣ କ'ଣ କରୁଛନ୍ତି ମୁଁ ଜାଣିବାର ଆଗ୍ରହ ନାହିଁ, କିନ୍ତୁ ମୁଁ ଏଇଥିରେ ଖୁସି ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଭଲ କାର୍ଯ୍ୟଟା ପାଇଁ ଭଲ ଜାଗାଟିଏ ଖୋଜୁଥିଲେ ଏବଂ ସେ ମୋ ଘରଟିକୁ ଭଲ ଜାଗା ବୋଲି ଭାବିଛନ୍ତି, ସେଇଥିପାଇଁ ମୁଁ ଖୁସି। ସେଠୁ ସେ ଦେବଦୂତ କହିଲେ, ନାଇଁ, ମୁଁ ଆଜି ସେଇମାନଙ୍କର ତାଲିକା ପ୍ରସ୍ତୁତ କରୁଛି ଯେଉଁମାନଙ୍କୁ ଈଶ୍ୱର ଭଲ ପାଆନ୍ତି। ସେଇଠୁ ଆବୁବେନ୍ ଆଦାମ କହିଲେ, କହିଲେ ଲାଷ୍ଟ ଟାଇମ୍ ଗୋଟେ ଲିଷ୍ଟ କରୁଥିଲେ ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ସେ ଲିଷ୍ଟରେ ତ ମୋ ନଥିଲା, ତେଣୁ ଆଜି ମୁଁ କାହିଁ ଆଶା କରିବି ଈଶ୍ୱର ଭଲ ପାଉଥିବା ଲୋକଙ୍କ ଲିଷ୍ଟରେ ମୋ ନାଁ ଥିବ। ସେ ଅତ୍ୟନ୍ତ ନିଷ୍ପୃହ ହେଲେ ଏବଂ ଯେତେବେଳେ ଶୋଇବାକୁ ଚାଲିଲେ, ସେଇଠୁ ଦେବଦୂତ ତାଙ୍କୁ ପୁଣି ଉଠେଇ କହିଲେ, କରେ, ଆରେ ବାବୁ, ତୁମେ ସେଦିନ ଜାଣିବାକୁ ଚାହୁଁଥିଲ ତୁମ ନାଁଟା ଅଛି କି ନାହିଁ, ଆଜି କ'ଣ ଜାଣିବା ପାଇଁ ଚାହୁଁନ ତୁମ ନାଁଟା ଏଇଠି ଅଛି କି ନାହିଁ? ସେଠୁ ଆବୁବେନ୍ ଆଦାମ କହିଲେ, କହିଲେ ମୁଁ ଆଜ୍ଞା ମୂର୍ଖ ଲୋକ, କିନ୍ତୁ ଯେତିକି ଜ୍ଞାନ ଅଛି ମୁଁ ଏତିକି ଜାଣିଛି ଯେ ଈଶ୍ୱର ଆଉ ଈଶ୍ୱରଙ୍କ ଭକ୍ତଙ୍କର ସମ୍ପର୍କଟା ଗୋଟେ ଟ୍ରେଡ୍ ୟୁନିଅନ୍ର ସମ୍ପର୍କ। ଯଦି ମୁଁ ଈଶ୍ୱରଙ୍କୁ ଭଲ ପାଉନାହିଁ, ଈଶ୍ୱରଙ୍କର କି ଗରଜ ଅଛି ମୋତେ ଭଲ ପାଇବେ? ତେଣୁ ମୁଁ ସାଟିସ୍ଫାଏଡ୍ ଯେ ନାହିଁ, ମୋ ଲିଷ୍ଟରେ ସେଥିରେ ନଥିବ ସେଥିରେ ନାଁ। ସେଠୁ ଦେବଦୂତ ଟିକେ ହସିଲେ ଏବଂ କହିଲେ, ତୁମେ କେଡ଼େ ଭାଗ୍ୟବାନ ଆବୁବେନ୍ ଆଦାମ, ଯେ ଆଜି ଯେଉଁ ମୁଁ ଲିଷ୍ଟ କରୁଛି ଯେଉଁମାନଙ୍କୁ ଈଶ୍ୱର ଭଲ ପାଆନ୍ତି, ସେଇ ଲିଷ୍ଟର ପ୍ରଥମ ନାଁ ହେଉଛି ଆବୁବେନ୍ ଆଦାମ। ଦେଖନ୍ତୁ, ଏଇଟା ହେଉଛି ମାନବୀୟ ସଂସ୍କୃତିର ଗୋଟିଏ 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 ଚିତ୍ରପଟ। କଥାଟି କ'ଣ ନା, ସିଏ ଏତେ ଲୋକଙ୍କୁ ସେବା କରନ୍ତି ଏବଂ ସେଇ ସେବା କରିବା ଭିତରେ ଈଶ୍ୱରଙ୍କ ସହିତ ତାଙ୍କର ଦୂରତା ବଢ଼ିଯାଇଛି ଏବଂ ସେଥିପ୍ରତି ସିଏ ବିସ୍ମୃତ। ହି ଡଜଣ୍ଟ ଟେକ୍ ଆକାଉଣ୍ଟ ଅଫ୍ ଦି ଫ୍ୟାକ୍ଟ ଦାଟ୍ ହାଉ ମଚ୍ ହି ହାଜ୍ କମ୍ କ୍ଲୋଜର୍ ଟୁ ଗଡ୍। କାରଣ ଭଗବାନଙ୍କର ନୈକଟ୍ୟ ସ୍ଥାପନ ହେବା କରିବାଟା ଗୋଟେ ମଣିଷର ଉଚ୍ଚତାକୁ ବଢ଼େଇଦେବ, ଏଭଳି ଚିନ୍ତା ଆବୁବେନ୍ ଆଦାମର ନଥିଲା। କିନ୍ତୁ ଈଶ୍ୱର ଯେଉଁମାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କ ଲିଷ୍ଟର ପ୍ରଥମ ନାଁ ଥିଲା ଆବୁବେନ୍ ଆଦାମ। ଏଇଥିପାଇଁ ଯେ ଈଶ୍ୱର ତାଙ୍କର ବି ମଧ୍ୟ ଗୋଟେ ରେସନାଲ୍ ଇନସାଇଟ୍ ଅଛି, ସିଏ ସବୁ ଜିନିଷ ଛାଡ଼ିକି ଈଶ୍ୱର ଈଶ୍ୱର ହେଲେ ଈଶ୍ୱର ଟିକେ ଡିଷ୍ଟର୍ବ ହେଇଯାଆନ୍ତି। ସିଏ ଭାବନ୍ତି ଯେ ମୁଁ ତୋତେ ଜନ୍ମ ଦେଇଛି, ଦୁନିଆଟାକୁ ପଠେଇଲି, ତୁ ଦୁନିଆଟାକୁ ହାଉ ବେଷ୍ଟ ୟୁ କ୍ୟାନ୍ ନରିଶ ଦି ୱାର୍ଲଡ, ପୃଥିବୀଟାକୁ ତୁ କେମିତି ଭଲ ଭାବରେ କରିପାରିବୁ,
ଏବଂ ଯିଏ ଯେତେ ବେଶୀ ଭଲ ଭାବରେ କରିପାରୁଛି ସିଏ ଈଶ୍ୱରଙ୍କର ସେତେ ପ୍ରିୟ। ଏଇ କଥାଟିର ପ୍ରମାଣ ହେଲା ଏଇ କବିତାଟି ଆବୁ ବେନ ଆରାମ। ମୁଁ ନିଜେ ଦୁଇ ତିନିଟି ଖଣ୍ଡେ ଉଦାହରଣ ନିଜ ଜୀବନରେ ଭୋଗ କରିଛି, ଅନୁଭବ କରିଛି, ବନ୍ଧୁମାନଙ୍କ ପାଖରୁ ଶୁଣିଛି ଏବଂ ତାକୁ ମୁଁ ମୋ ସ୍ତମ୍ଭରେ ଲେଖିଛି। ଜଣେ ଭଦ୍ରଲୋକ ସେ ଆସୁଥିଲେ ଦିଲ୍ଲୀରୁ, ଟିକେଟ୍ଟେ କରିଛନ୍ତି ତିନି ମାସ ପୂର୍ବରୁ, ଆରାମରେ ଟିକେଟ୍ରେ ଶୋଇକି ଆସିଛନ୍ତି ଟ୍ରେନ୍ରେ। ହଠାତ୍ ଲକ୍ଷ୍ୟ କଲେ ଯେ ଜଣେ ତାଙ୍କର ଗୋଟେ ୟଙ୍ଗ କପୁଲ ତାଙ୍କର ବର୍ଷିକିଆ ଛୁଆଟାକୁ ନେଇକି ସେ ଟ୍ରେନ୍କୁ ଉଠିଲେ, କିନ୍ତୁ ଦୁର୍ଭାଗ୍ୟ ତାଙ୍କର ଟିକେଟ୍ଟା କନଫର୍ମ ହେଇନି। ତେଣୁ ସିଏ ଆସିଲେ ଏବଂ ଆମେ ଯେଉଁମାନେ ଟ୍ରେନ୍ ଯାତ୍ରା କରୁଛୁ ଆମେ ଜାଣିଛୁ ଯେଉଁମାନଙ୍କର ଟିକେଟ୍ କନଫର୍ମ ନହେଇଥାଏ ସେ କ'ଣ କରନ୍ତି ନା, ସେ ଅତ୍ୟନ୍ତ କାକୁସ୍ତ ଭାବରେ ସିଏ ଗୋଟେ କେମିତି ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ତାଙ୍କ ତ ଟିକେଟ୍ଟା ଥିବ, ଟିକେଟ୍ଟା କନଫର୍ମ ନହେଇପାରିବାଟା ତାଙ୍କର ଦୁର୍ଭାଗ୍ୟ ହୋଇପାରେ, କିନ୍ତୁ ସେ ତାଙ୍କର ଟ୍ରେନ୍କୁ ଆସିଲେ, ଆସିକି ଗୋଟେ ସେ ପାଇଖାନା ପାଖରେ ଗୋଟେ ସତରଞ୍ଜ ପକେଇ ଦେଇକି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ପିଲାଟିକୁ ନେଇକି ବସିଗଲେ, କାଳେ ଭବିଷ୍ୟତ ବାଟରେ କେଉଁଠି ଟିକେଟ୍ କନଫର୍ମ ହେବ। ସେ ଟ୍ରେନ୍ରେ ଜଣେ ଯାତ୍ରା କରୁଥିଲେ, ସେ ଦେଖିଲେ ଯେ ପିଲାଟି କାନ୍ଦୁଛି, ମାନେ ଏମିତି କାନ୍ଦୁଛି ଯେ ସେ କମ୍ପାର୍ଟମେଣ୍ଟ ସାରା ରାତି 10:11 ବେଳକୁ ଲାଇଟ୍ ଲିଭେଇକି ଶୋଇବାର ଉପକ୍ରମ ସମସ୍ତେ କଲେ, ଯେଉଁମାନେ ରିଜର୍ଭ କରିଛନ୍ତି ମାସକ ପୂର୍ବରୁ ଟିକେଟ୍ କରିସାରିଛନ୍ତି ସେମାନଙ୍କୁ ଡିଷ୍ଟର୍ବ କଲେ ଏଇ ପିଲାଟି। ଏ ପିଲାଟି ଏତେ ଜୋର କାନ୍ଦିଲା ସେମାନେ ଶୋଇପାରିଲେନି କେହି, ସେଠୁ ସିଏ ବିରକ୍ତ ହୋଇକଲେ, ଆରେ ବାବୁ ସେ ପିଲାଟିକୁ କାନ୍ଦଟା କାହିଁ ବନ୍ଦ କରୁନ କାହିଁକି, ଇଏ କିନ୍ତୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ସେ ପିଲାଟିର ମା, ସେ କେମିତି ତା କାନ୍ଦ ବନ୍ଦ କରିବେ, ପିଲାଟି ଶୋଇପାରୁନାହିଁ କାନ୍ଦୁଛି। ସେ ଟ୍ରେନ୍ରେ ଜଣେ ଯାଉଥିଲେ ଯେ କହିଲେ, ସେ ଭାବିଲେ ଯେ ପିଲାଟି କାନ୍ଦିବାର କାରଣ ହେଉଛି ଏଇଆ ବୋଧେ ଯେ ଛୋଟ ପିଲାଟି ଶୋଇବାର ଗୋଟେ ସେଜଟେ ଦରକାର କରୁଛି, ତାକୁ ସେ ଧର୍ଯ୍ୟ ପାଇଖାନା ପାଖରେ ସତରଞ୍ଜଟା ପକେଇକି ଶୋଇଲା ବେଳକୁ ତାକୁ ନିଦ କେଉଁଠୁ ଆସିବ, ଯଦି ସେ ସିଟ୍ଟେ ପାଆନ୍ତା ବୋଧେ ପିଲାଟି ଶୋଇପାରନ୍ତା ଏବଂ କାନ୍ଦ ବନ୍ଦ ହୋଇଯାଆନ୍ତା, କିନ୍ତୁ ସିଟ୍ ଦେବ କିଏ, ଇଏ ତ ସମସ୍ତେ ନିଜ ନିଜ ସିଟ୍ ମାଲିକ ହୋଇଯାଇଛନ୍ତି 24 ଘଣ୍ଟା ବା 48 ଘଣ୍ଟା ପାଇଁ ତାଙ୍କ ଟ୍ରେନ୍ ଜଣେ କଲା ପର୍ଯ୍ୟନ୍ତ। ତା ଭିତରେ ଜଣେ ଲୋକ କହିଲା ଠିକ୍ ଅଛି ମା, ତମେ ଗୋଟେ କାମ କର, ତମେ ଆସି ତମ ପିଲାଟିକୁ ଧରିକି ମୋ ସିଟ୍ରେ ବସିଲ। ସେ ପିଲାଟି ଏବଂ ସେ ଲୋକ ଜଣଙ୍କ ଛିଡ଼ା ହେଲେ, ଇଏ ମା ଜଣଙ୍କ ତାଙ୍କ ପିଲାଟିକୁ ନେଇ ତାଙ୍କ ସିଟ୍ରେ ବସିଲେ। ବସିଲା ପରେ ରାଣ ଦେଲା ପରେ ସେ ପିଲାଟିର କାନ୍ଦ ବନ୍ଦ ହେଲା ଏବଂ ଯେଉଁ ଲୋକଟି ସିଟ୍ ଅଫର୍ କରିଥିଲେ ସେ ପିଲାଟିକୁ ମୁହଁକୁ ଯେମିତି ଅନେଇଦେଲେ, ପିଲାଟି ତାଙ୍କୁ ଦେଖିକି ହସିଲା। ସେଠୁ ରାତିଟି ପାଇଯାଇଛି। ତା'ପର ଦିନ ଆଉ ଜଣେ ପଚାରିଲା, କହିଲା ଆଜ୍ଞା ଆପଣ କ'ଣ ଶୋଇନାହାନ୍ତି, ସେଠି ବସିଛନ୍ତି, ସେ ତାଙ୍କ ସିଟ୍ ତଳେ ଆଉ ଜଣଙ୍କ ପାଖରେ ଗୋଟେ ଅତ୍ୟନ୍ତ ମାନେ ଅପରାଧ କଲା ଭଳିଆ ସେ ତାଙ୍କ ଗୋଡ଼ ପାଖରେ ବସିଛନ୍ତି ଆଉ ଗୋଟେ ସିଟ୍ରେ। ସେତେବେଳେ ଉଠିଲେ, କହିଲେ ଆପଣ କ'ଣ ଏଠି ବସିଛନ୍ତି, ଆପଣଙ୍କ ସିଟ୍ କୁଆଡ଼େ ହେଲା। ଏ ପିଲାଟା ଏତେ ଜୋର କାନ୍ଦିଲା ଯେ ମୁଁ ତାକୁ ମୋ ସିଟ୍ଟେ ଦେଇଦେଇଛି ପିଲାକୁ ମୋ ମାଆକୁ, ଆଉ ମୁଁ ଆପଣଙ୍କ ସିଟ୍ ତଳେ ବସିଛି ଆଉ। ସେ କହିଲେ ଆପଣ ରାତି ଯାକ ବସିଛନ୍ତି? କହିଲେ ହଁ। କହିଲେ କେତେ କଷ୍ଟ ହୋଇଥିବ, ଆପଣ ଟିକେଟ୍ କରିଥିଲେ ଆଗରୁ, ଆପଣଙ୍କ ସିଟ୍ଟା ତାଙ୍କୁ କାହିଁ ଦେଇଦେଲେ? ସେଠି କହିଲେ ମୁଁ ରାତିଟା ଏକ ଶୋଇଥାନ୍ତି ତ, ଶୋଇବାର ଆନନ୍ଦ ପାଇଥାନ୍ତି, କିନ୍ତୁ ନ ଶୋଇପାରିବାର ଯନ୍ତ୍ରଣା ଯେତିକି ମୁଁ ପାଇଲି ସେ ଯନ୍ତ୍ରଣାକୁ ନିମିଷକେ ହରଣ କରିନେଲା କିଏ ନା, ସେ ଛୋଟ ପିଲାଟିର ହସ, ଯିଏ ମୋତେ ମୁହଁଟାକୁ ଦେଖିକି ମୋ ସିଟ୍ରେ ଆରାମରେ ତା ମା କୋଡ଼ରେ ବସିକି ଶୋଇଲା, କାନ୍ଦିଲା ନାହିଁ ଏବଂ ମୋତେ ଦେଖି ଟିକେ ଟିକେ ମୁରୁକି ମୁରୁକି ହସୁଥିଲା। ଏଇଟା ହେଉଛି ମାନବୀୟ ସଂସ୍କୃତିର ଲାଭ, ଦି ପ୍ରଫିଟ୍ ଅଫ୍ ହ୍ୟୁମାନିଷ୍ଟିକ୍ କଲଚର୍। ହ୍ୱାଟ୍ ଡୁ ୟୁ ରିଏଲି ଲୁଜ୍? ଆମେ ଅନ୍ୟ ପାଇଁ ବଞ୍ଚିବା ପାଇଁ ଆମେ ଲୁଜ୍ କ'ଣ କରୁଛୁ, ତା'ର ଗୋଟେ ଆକାଉଣ୍ଟ ନିଆଯାଉ, ବଟ୍ ହ୍ୱାଟ୍ ୟୁ ଆର୍ ଅଲସୋ ଗେନିଂ, ଆମେ କ'ଣ ପାଉଛୁ, ଲାଭଟା କ'ଣ ପାଉଛୁ। ସେ ଭଦ୍ରଲୋକ ଯଦି କହିଲେ ମୁଁ ଗୋଟେ ରାତି ଶୋଇଥାନ୍ତି, ଆରାମ ପାଇଥାନ୍ତି, 3 ମାସ ପୂର୍ବରୁ ମୁଁ ଟିକେଟ୍ କାଟିଛି ଆଣ୍ଡ ଆଇ ଡିଜର୍ଭ ଦାଟ୍, କିନ୍ତୁ ସେ ଯେଉଁ ଆରାମ ଠାରୁ ସେ ପିଲାଟିର ହସ, ଆରାମରେ ସେ ଶୋଇଗଲା, ସେ ହସଟା ମୋତେ କେତେ ଯେ ଆରାମ ଦେଇଛି, କେତେ ଯେ ଆନନ୍ଦ ଦେଇଛି, ସେ ଆନନ୍ଦ ମୁଁ ନିଜେ ମାପିଛି। ଏବଂ ସେ ଆନନ୍ଦ ମାପି ସାରିଲା ପରେ ମୁଁ ଭାବିଲି ଯେ ଗୋଟେ ରାତି ଅନିଦ୍ରା ହେବାର ଯନ୍ତ୍ରଣା କିଛି ବଡ଼ କଥା ନୁହେଁ। ଏଇଟା ହେଉଛି ଆପଣଙ୍କ ଆବୁ ବେନ୍ ଆଦାମ ପରର ଆଉ ଗୋଟେ ଉଦାହରଣ। ତୃତୀୟ ଉଦାହରଣଟି ଉପହାର ସିନେମା ହଲ୍ରେ ନିଆଁ ଲାଗିଥିଲା, ବୋର୍ଡର ସିନେମା ବେଳେ ଆପଣମାନେ ଜାଣିଥିବେ ସବୁ, ଭୟଙ୍କର ନିଆଁ, 70 ନା 75 ଲୋକ ମରିଯାଇଥିଲେ। ଜଣେ ଲୋକ ସିଏ ଯାଉଥାଏ, ଜଣକୁ ଧରି ଆଣିକି ବାହାରେ ଥୋଇ ଦେଉଥାନ୍ତି, ଯାଇକି ପୁଣି ଆଉଥରେ ଯାଉଥାଏ ଏବଂ ସିଏ 2 ଜଣକୁ 3 ଜଣକୁ ଉଦ୍ଧାର କରିସାରିଲା ବେଳକୁ ସିଏ ଅଧା ସିଝିଗଲେଣି, ଲାଲ ପଡ଼ିଗଲେଣି ତା ଦେହଟା। ପୁଣି ତାଙ୍କୁ ସିଏ ଉଦ୍ଧାର କରିକି ତାକୁ ଦେଇକି ପୁଣି ଆଉଥରେ ତା ଭିତରକୁ ପଶିଲା। ସେଠୁ ଜଣେ ତାକୁ ଅଟକେଇଦେଲା, ଦେଖିଲେ ବାବୁ ତମେ ପୁଣି କାହିଁ ଯାଉଛ, ତମ ଫ୍ୟାମିଲି ମେମ୍ବର କେତେ ଜଣ ଆସିଥିଲେ, ତମେ କେତେ 3 ଜଣ ତ ଆଣିସାରିଲୁଣି, ଆଉ କ'ଣ କିଏ ରହିଯାଇଛନ୍ତି? ସେ ଲୋକ ଟିକେ ହସିକି କହିଲା, କହିଲେ ଯେଉଁ 3 ଜଣଙ୍କୁ ମୁଁ ଉଦ୍ଧାର କରିଛି ସେମାନେ କେହି ମୋର ଫ୍ୟାମିଲି ମେମ୍ବର ନୁହନ୍ତି, କିନ୍ତୁ ସଙ୍କଟରେ ପଡ଼ିଥିବା ସମସ୍ତେ ମୋତେ ଜଣେ ଜଣେ ପରିବାରର ସଦସ୍ୟ ଭଳି ଲାଗନ୍ତି। କେତେ ଉଚ୍ଚତମ ମାନବୀୟ ସଂସ୍କୃତିର ଉଦାହରଣ ଦେଖନ୍ତୁ, ଗୋଟେ ଲୋକ ନୋ ୱେ କନେକ୍ଟେଡ୍ ୱିଥ୍ ଅଲ୍ ଦୋଜ୍ ହୁମ୍ ହି ହାଜ୍ ରେସ୍କ୍ୟୁଡ୍ ଫ୍ରମ୍ ଦି ଫିଲ୍ମ ହଲ୍, କିଛି ତା'ର ସମ୍ପର୍କ ନାହିଁ, କିନ�ତୁ ସେ କହୁଛି
ତିନି ଜଣଙ୍କୁ ଦେଇ ଉଦ୍ଧାର କରିସାରିଲା ପରେ ପୁଣି ଯେତେବେଳେ ଚତୁର୍ଥ ପାଇଁ ଯାଉଛନ୍ତି ତାକୁ ଅଟକେଇ ଦେଉଛନ୍ତି। ସେ କହୁଛି ଯେ ସଙ୍କଟରେ ପଡ଼ିଥିବା ସମସ୍ତେ ଜଣେ ଜଣେ ଲାଗନ୍ତି ମୋ ପରିବାର ଲୋକ ଭଳି। ଆଉ ମୁଁ ସେଭଳିଆ କେବେ ଲାଗିଛି କି? ଆପଣମାନେ ୱି ଆସ୍କ ଆୱାର ସେଲ୍ଫ, ୟୁ ଆସ୍କ ୟୋର ସେଲ୍ଫ। ଯେତେବେଳେ ମୁଁ ଯାଉଛି, ମୁଁ କାଳେ ମୋ ଅଫିସ ଡେରି ହେଇଯିବ, ଗୋଟେ ଲୋକଟା ଆକ୍ସିଡେଣ୍ଟ ହେଇଛି, ରାସ୍ତାରେ ଛଟପଟ ହେଉଛି, ଏଇ ତ ବାହାରିଥିଲା ତିନି ବର୍ଷ ତଳର କଥା। ଦିଲ୍ଲୀରେ ଗୋଟେ ଲୋକଟା ଯାଉଥିଲା ମର୍ଣ୍ଣିଂ ୱାକ୍ରେ, ତାକୁ ଗୋଟେ ଅଟୋ ଧକ୍କା ଦେଲା, ସେ ପଡ଼ିଗଲା, 45 ମିନିଟ୍ କାଳ ପଡ଼ିକି ରହିଛି, ତାକୁ କେହି ଜଣେ ହସ୍ପିଟାଲ ନେଲେ ନାହିଁ। CCTVରେ ଦେଖାଗଲା ତାରି ଭିତରେ 58 ଜଣ ଲୋକ ଯାଇଛନ୍ତି ପଥଚାରୀ, ସେଠି ୱାକ୍ କରିକି 30ଟା ଗାଡ଼ି ଯାଇଛି, ଏବଂ ଆଉ କ'ଣ କେତେ ହିସାବ ଖବରକାଗଜରେ ସେତେବେଳେ ବାହାରିଥିଲା, ନନ୍ ଅଫ୍ ଦେମ୍ ଟୁକ୍ ଇଣ୍ଟରେଷ୍ଟ ଅର୍ ଟୁକ୍ ପେନ୍ ଟୁ ଟେକ୍ ହିମ୍ ଟୁ ହସ୍ପିଟାଲ। 45 ମିନିଟ୍ କାଳ ଲୋକଟା ଛଟପଟ ଛଟପଟ ହେଇକି ପଡ଼ିଛି। କିନ୍ତୁ ମୁଁ ନିଜେ ଦେଖିଥିଲି, ମୁଁ ଗଙ୍ଗନଗରରେ ରହୁଥାଏ, ସେ ବିଚିତ୍ର ସେ ଦୃଶ୍ୟ ମୁଁ ଥରେ ଲେଖିଥିଲି ମୋର ସ୍ତମ୍ଭରେ। ମୁଁ ଗଙ୍ଗନଗରରୁ ଫରେଷ୍ଟ ପାର୍କ ଏରିଆକୁ ଆସୁ ଆସୁ ଗୋଟେ କୁକୁରଟେ ରାସ୍ତା ଉପରେ ପଡ଼ିଛି ଏବଂ ରନ୍ ଓଭର୍ ହେଇକି ମରିଯାଇଛି। ଆଉ ଗୋଟେ କୁକୁର ୱିଦାଉଟ୍ ନୋଇଙ୍ଗ ଦ୍ୟାଟ୍ ଦି ଫେଲୋ ଡଗ୍ ଇଜ୍ ଡେଡ୍, ସେ ତାକୁ ଦାନ୍ତରେ କାମୁଡ଼ିକି ରାସ୍ତା ମଝିରୁ ଟାଣି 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 ଭିତରକୁ ନେଇକି ଆସୁଛି। ମୁଁ ତାକୁ ସେ ଦୃଶ୍ୟଟି ଦେଖିକି ମୋ ସ୍କୁଟରଟି ବନ୍ଦ କରିକି ଦେଖିଲି। ଦର୍ଶନ ଛାତ୍ର ତ, ତା ଭିତରେ ମୁଁ ଗୋଟେ ଦର୍ଶନ ପାଇଲି। କ'ଣ କଥାଟି ନା, କୁକୁରଟି ସେ ଭାବିଛି ଯେ କାଳେ ରାସ୍ତା ଉପରେ ତାପରେ ଗାଡ଼ି ଚଢ଼ିଯିବ, ଏବଂ ସେଇଥିପାଇଁ ସେ ସାନ ଆଉ ଗୋଟେ କୁକୁର ତାକୁ ଟାଣି ଟାଣିକି ଆଣିକି ରାସ୍ତା କଡ଼କୁ ନେଇ ଆସୁଛି। କିନ୍ତୁ ସେତେବେଳକୁ ସେ ମରିଗଲେଣି, ତାପରେ ରନ୍ ଓଭର୍ ହେଇକି ସେ କୁକୁରଟି ମରିଯାଇଛି। ଇଏ ତାକୁ ଦାନ୍ତରେ କାମୁଡ଼ି କାମୁଡ଼ିକି ତାକୁ ତଳକୁ ନେଇ ଆସୁଛି ସାଇଡ଼କୁ। ମଣିଷ ଜୀବନ କ'ଣ ଗୋଟେ କୁକୁର ଠାରୁ ଆହୁରି ହୀନ? ଅନେକ ସମୟରେ ଆମେ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ ପଚାରିବା, ମୁଁ ଯେତେବେଳେ ଅନ୍ୟ କାହାର କିଛି କାମରେ ଆସିବାର ସାମର୍ଥ୍ୟ ଅଛି, ସୁଯୋଗ ଅଛି, କିନ୍ତୁ ସେ ସୁଯୋଗର ମୁଁ ସଦ୍ବ୍ୟବହାର କରୁନାହିଁ, ବାସ୍ ଅନ୍ୟ ଲୋକର ଦୁଃଖ ତାହାର, ମୋ ଦୁଃଖ ମୋର, ମୋ ସୁଖ ମୋର, ତା ସୁଖ ତାର, ଏଇଭଳି ଭାବନାରେ ଯେତେବେଳେ ମଣିଷଟିଏ ଆସୁଛି, ସେ ମାନବୀୟ ସଂସ୍କୃତି ଠାରୁ ଯୋଜନ ଯୋଜନ ଦୂରତ୍ୱରେ ଅଛି। ମାନବୀୟ ସଂସ୍କୃତି ହେଉଛି କେବଳ ଏଇଭଳି ଜିନିଷ ଯେ ମୁଁ କେତେବେଳେ କାହା କାମରେ ଆସିପାରୁଛି, କେବଳ କ'ଣ ଗୋଟିଏ ଜିନିଷ, ସେ ମୋର କେହି ନୁହେଁ, ଗୋଟିଏ ପରିଚୟ, ମୁଁ ଜଣେ ମଣିଷ, ସିଏ ଜଣେ ମଣିଷ। ଏବଂ ଯେତେବେଳେ ପଶୁମାନଙ୍କ ଠାରୁ ମଧ୍ୟ ଆମ ବହୁତ ଜିନିଷ ଶିଖିବାର ଅଛି, ଆମେ ଶିଖୁନାହୁଁ, ବଟ୍ ୱି କ୍ଲେମ୍ ଦାଟ୍ ୱି ଆର୍ ହ୍ୟୁମାନ୍ ବିଙ୍ଗସ୍। ମଣିଷ ଦେହ ଦିବ୍ୟଜ୍ଞାନ ଏବଂ ଦେଖି ସନ୍ତୋଷ ଭଗବାନ। ସେ ଗୋଟେ ଲୋକ କଥା କେଉଁଠି ମୁଁ ପଢ଼ିଥିଲି, ବିଧାତା ଯେତେବେଳେ ସମସ୍ତଙ୍କୁ ବର ଦେଉଛନ୍ତି, ସେତେବେଳେ ମଣିଷକୁ ଦେଲେ ତୁ ଏହା କରିବୁ ସେଇଆ କରିବୁ, ପଶୁପକ୍ଷୀ ପେଚା କୁକୁର ମାଙ୍କଡ଼ ସମସ୍ତଙ୍କୁ ଦେଇସାରିଲା ପରେ ସେ ମଣିଷକୁ ଆଖିଲେ ଗଲେ, ବାବୁ ତୋ ପାଇଁ ଗୋଟେ ବୋନସ୍ ଅଛି, କାରଣ ତୁ ହେଉଛୁ ଶ୍ରେଷ୍ଠର ସୃଷ୍ଟି, ଶ୍ରେଷ୍ଠ ଜୀବ ସୃଷ୍ଟିର, ତୁ ଅନ୍ୟ ସମସ୍ତଙ୍କ ଉପରେ ତାଙ୍କ ଦାୟିତ୍ୱଟା ତୋ ଉପରେ ଅଛି, ଯେକୌଣସି ସେ ଐରାବତ ହସ୍ତୀ ଠାରୁ ଆରମ୍ଭ କରିକି ସେ ଛୋଟ ପିମ୍ପୁଡ଼ିଟା ଯାଏଁ, ତୁ ସମସ୍ତଙ୍କ ଦାୟିତ୍ୱ ତୋ ଉପରେ, ତଦାରଖ କରିବାର ଦାୟିତ୍ୱ ସେମାନଙ୍କ ସଂସାରର ଉପରେ, ତୋର ସଂସାର, ତେଣୁ ତୋତେ ମୁଁ ଗୋଟେ ବୋନସ୍ ଦେଉଛି। ମଣିଷ ଖୁସି ହେଇଗଲା, କହିଲେ ସେ ବୋନସ୍ଟି କ'ଣ ନା, ଏଇଟା ଗୋଟେ ଚାବି, ଦିସ୍ ଇଜ୍ ଏଇ ଏଇ ଚାବିଟା ହେଉଛି ସ୍ୱର୍ଗକୁ ଚାବି। ମଣିଷ ଖୁସି ହେଲା, ଦେଇ କହିଲେ ଯାହା ହଉ, ମୁଁ ଏକମାତ୍ର ଏତେ ଲୋକ, ଏତେ ସବୁ ଜନ୍ତୁ ଜନ୍ତା ପ୍ରାଣୀ କୂଳ ସମସ୍ତଙ୍କ ଭିତରେ ମୁଁ ଏକମାତ୍ର ଯାହାକୁ ଈଶ୍ୱରଙ୍କର ଏତେ ପ୍ରିୟ ବୋଲି ଭାବିଲେ ଯେ ତାକୁ ଡାକି ଆଣିକି ସେ ଗୋଟେ କହୁଛନ୍ତି ସ୍ୱର୍ଗର ଚାବି। ଖୁସି ହେଇଗଲା, ଯାହା ହଉ, ତା ମାନେ ଆଇ ଏମ୍ ଏଲିଜିବୁଲ୍ ଟୁ ଗୋ ଟୁ ଦି ହେଭେନ୍, ମୁଁ ଅତିକମରେ ମୋର ଏଲିଜିବିଲିଟି ଅଛି, ଅନ୍ୟ କାହାର ନାହିଁ। ସେତେବେଳେ ଚାବିଟି ନେଇକି ଯାଉଛି, ତାକୁ ବିଧାତା ଡାକିଲେ, ଦେଖିଲେ ବାବୁରେ ଶୁଣ ଶୁଣ, ମୁଁ ତୋର ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁ ଚାବିଟା ମୁଁ ତ ଦେଲି ସ୍ୱର୍ଗକୁ ଚାବି, ସେଇ ଚାବିରେ ମଧ୍ୟ ନର୍କର ଦ୍ୱାର ଖୋଲେ। ଏବଂ ବିଡ଼ମ୍ବନାର ବିଷୟ ହେଉଛି ଏଇଆ, ମଣିଷ ସେଇ ଦିନରୁ ଏଯାଏଁ ସେଇ ଚାବି ଦ୍ୱାରା ନର୍କର ଦ୍ୱାରଟା ବହୁତ ସମୟରେ ଖୋଲିଛି, ଏବଂ ସ୍ୱର୍ଗର ଦ୍ୱାର ସେଇଭଳି ଭାବରେ ଅଛି, ଖୁବ୍ କମ୍ ଖୋଲିଛନ୍ତି ଏବଂ କମ୍ ଥର ଖୋଲାଯାଇଛି। କେବଳ ଏଇଥିପାଇଁ ଯେ ମାନବୀୟ ସଂସ୍କୃତିର ଅବମୂଲ୍ୟାୟନ ପାଇଁ ମଣିଷ ଯେତେବେଳେ ଭାବେ ଯେ ଆଇ ଏମ୍ ଫର୍ ମାଇସେଲ୍ଫ ଓନ୍ଲି, ଏକ୍ସକ୍ଲୁସିଭ୍ଲି ଆଇ ଏମ୍ ଫର୍ ମାଇସେଲ୍ଫ, କେମିତି ହେବ? ଏଇ ତ କିଛି ଦିନ ମୁଁ ଥରେ ଗୋଟେ ଆର୍ଟିକଲ୍ ଦେଖିଥିଲି, ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ନିଃସନ୍ତାନ କର ଭଗବାନ। ବାପାଟିଏ କହୁଛି, ପ୍ରଭୁ ଆର ଜନ୍ମକୁ ଯଦି ମଣିଷ ମୁଁ ଜନ୍ମ ହୁଏ ମୋତେ ନିଃସନ୍ତାନ କର, କାହିଁକିନା ହି ଇଜ୍ ସୋ ମଚ୍ ଟର୍ଚର୍ଡ ବାଇ ହି ଚିଲଡ୍ରେନ୍। ଭୁବନେଶ୍ୱରରେ ଶହୀଦନଗରରେ ଜଣେ ଡେପୁଟି ରିଟାୟାର୍ଡ ଜଏଣ୍ଟ ସେକ୍ରେଟେରୀ ମୁଁ ଜାଣିଛି, ତାଙ୍କ ସହିତ ବ୍ୟକ୍ତିଗତ ମୋର ସମ୍ପର୍କ ଅଛି, 4ଟି ପୁଅ ତାଙ୍କର, ଏବଂ କ୍ୟାଲେଣ୍ଡର ପୃଷ୍ଠା ଭିତରେ ବାପାକୁ ବାଣ୍ଟି ନେଇଛନ୍ତି, ଇଏ 3 ମାସ, ସିଏ 3 ମାସ, ସିଏ 3 ମାସ, ସିଏ 3 ମାସ। ଦିଲ୍ଲୀରେ ଥିବ 3 ମାସ, ସାନ ପୁଅ, ତା ତଳ ପୁଅ ଚେନ୍ନାଇରେ, ତା ତଳ ପୁଅ
ସମ୍ବଲପୁର ତାତଳପୁ ଭୁବନେଶ୍ୱର ସେ ଭିତରେ ବର୍ଷର ବାର ମାସ କ୍ୟାଲେଣ୍ଡର ପୃଷ୍ଠା ଭିତରେ ବାଣ୍ଟି ହେଇ ଚାଲିଛି ବାପାଟିଏ। ସେଭଳି ବାପା ଯଦି ଭବିଷ୍ୟତରେ କେବେ ଈଶ୍ୱରଙ୍କୁ ଭେଟେ ସେ କେବେ କହିବ କି ଯେ ମୋତେ ପ୍ରଭୁ ଆହୁରି ଚାରିଟା ପୁଅ ଦେବୁ ଆସନ୍ତା ଧର୍ମରେ। ନିସନ୍ତାନ କର ଭଗବାନ, ସେ ପ୍ରାର୍ଥନା କରିବାରେ କିଛି ଅଲୌକିକତା ନାହିଁ କି ବା କିଛି କିଛି ଅସମ୍ଭବ କଥା ନୁହେଁ। କାହିଁକିନା ଆମେ ମଣିଷ ମଣିଷ ହୋଇକି ରହୁନାହୁଁ, ଏବଂ ମଣିଷ ଯେତେବେଳେ ମଣିଷ ହୋଇକି ରହେ ନାହିଁ ସେତେବେଳେ ମାନବୀୟ ସଂସ୍କୃତି ପରାସ୍ତ ହୋଇଯାଏ, ମାନବୀୟ ସଂସ୍କୃତି ଧକ୍କା ଖାଏ, ଏବଂ ଫଳଟା କ'ଣ ହୁଏ ନା ମେନ୍ ଇଜ୍ ରିଡ୍ୟୁସ୍ ଟୁ ଲେସ୍ ଦେନ୍ ଆନିମଲ୍ସ। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଛନ୍ତି କି ନାହିଁ, ପଶୁଟିଏ ପଶୁ, ତା'ର ଅପଗ୍ରେଡେସନ୍ ନାହିଁ, ତା'ର ଉତ୍ତରଣ ନାହିଁ କି ଅବତରଣ ବି ନାହିଁ। ମଣିଷଟିଏ ଯେମିତିକି ସ୍ୱର୍ଗ ଆଉ ନର୍କର ଦ୍ୱାର ପାଇଁ ଗୋଟିଏ ତାଲା, ମଣିଷଟିଏ ତା'ର ଉତ୍ତରଣର ଯେତିକି ସମ୍ଭାବନା ଅଛି ତା'ର ଅବତରଣର ସମ୍ଭାବନା ଠିକ୍ ସେତିକି ଅଛି, ବରଂ ବେଶୀ ଅଛି। ଏବଂ ଆମେ ଅନେକ ସମୟରେ କମ୍ପିଟିସନ୍ କଲା ଭଳିଆ ଅବତରଣ କରି ଚାଲିଛୁ, ଉତ୍ତରଣ କରିବାର ଆମର ସ୍ପୃହା ନାହିଁ, ସମୟ ବି ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯେଉଁମାନଙ୍କୁ ମୁଁ ଦେଖୁଛି, ଏ ସାହିତ୍ୟ ଏଇଟା ବିଭାଗଟା ନା ହେଉଛି ସଂସ୍କୃତି, ତା ସହିତ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ାଗଲା ସାହିତ୍ୟ ଏବଂ ଭାଷା। ମୋତେ ରଞ୍ଜନବାବୁ କହିଥିଲେ ଯେ ଆମେ ଆପଣ ଭାଷା ଆଉ ସାହିତ୍ୟ ଉପରେ କହିବେ କି, ମୁଁ ତାଙ୍କୁ କହିଲି ନାହିଁ ମୁଁ ଦର୍ଶନର ଛାତ୍ର, ତେଣୁ ମୁଁ ଯଦି କହିବି ଗୋଟେ ମୁଁ ଜଣେ ଲେଖକ, କିନ୍ତୁ ସେ ଲେଖକ ଠାରୁ ମୋର ଆଉ ଗୋଟେ ବଡ଼ ପରିଚୟ ହେଉଛି ମୁଁ ଦର୍ଶନର ଛାତ୍ର। ତ ଦର୍ଶନର ଛାତ୍ର ଯେହେତୁ ମୁଁ ଯେଉଁମାନଙ୍କୁ ଆଜି କହିବାର ସୁଯୋଗ ପାଇବି ସେଇମାନଙ୍କୁ କହିବି ଯେ ଆମେ କେତେ ମଣିଷ ହେଇଛୁ, ମଣିଷ ଭାବରେ ଜନ୍ମ ନେଇଛୁ, ମଣିଷର ପରିଚୟ ନେଇକି ଯିବା ସଂସାର ଛାଡ଼ିବା, କିନ୍ତୁ ସେ ଯେଉଁ ଇନ୍ବିଟ୍ୱିନ୍ ଫେଜ୍ଟା, ସେଇ ଇନ୍ବିଟ୍ୱିନ୍ ଅବଧି ଭିତରେ ଆମେ କେତେ ମଣିଷ ହେଇଛୁ। ଏବଂ ଯଦି ଆମେ ନିଜ ପାଇଁ କେବଳ ବଞ୍ଚି ଶିଖିଛୁ, ନିଜ ପାଇଁ, ନିଜ ପିଲା ପାଇଁ, ନିଜ ପରିବାର ପାଇଁ, ଏବଂ ତା'ର ଆଉ କିଛି ତା ବାହାରେ ଆଉ କିଛି ପରିଚୟ ନାହିଁ, ତାହେଲେ ମୁଁ ଆପଣଙ୍କୁ ଦୁଃଖର ସହିତ କହିବି ଯେ ଆମେ ମଣିଷ ହେଇନାହୁଁ। ଅତି ମଣିଷ ତ ଅଲଗା କଥା, ସ୍ୱର୍ଗର ଦ୍ୱାର ତ ଅଲଗା କଥା, ମଣିଷ ହେବା ପାଇଁ ସୁଯୋଗ ଥିଲା ପରେ ମଧ୍ୟ ଆମେ ମଣିଷ ହେଉନାହୁଁ। ଏବଂ ତାର କାରଣ ହେଉଛି ଏଇଆ ଯେ ମାନବୀୟ ସଂସ୍କୃତିକୁ ଆମେ ପ୍ରାକ୍ଟାଇଜ୍ କରିପାରୁନାହୁଁ। ଲମ୍ବା ସମୟ ସୂର୍ଯ୍ୟବାବୁ କହିଥିଲେ, କହିଲେ ଆପଣ କ'ଣ କହିବେ, ମୁଁ ତାକୁ ଚାରି ପାଞ୍ଚଟା ସେଣ୍ଟେନ୍ସ ତା ଭିତରୁ ନେବି, ତ ତେଣୁ କେତେ ସମୟ କହିବେ। ମୁଁ କହିଲି ମୋତେ ଏଠି ଡକା ହେଇଥିଲା, କୁହାହେଇଥିଲା ଘଣ୍ଟାଟେ। ଅବଶ୍ୟ ମୁଁ ଯେ ଗୁଡ଼ାଏ ସଭା ସମିତିକି ବକ୍ତୃତା ଦେଇ ଗଲାବେଳେ ଅଡ଼ିଏନ୍ସ ଦେଖିଲେ, ମାନେ ଯେହେତୁ ଜଣେ ଅଧ୍ୟାପକ ଥିଲି ତେଣୁ କ୍ଲାସ୍ରେ ପିଲାଙ୍କୁ ଦେଖିଲେ, ବେଶୀ ସଂଖ୍ୟାରେ ପିଲାଙ୍କୁ ଦେଖିଲେ ପାଠ ପଢ଼ିବା ପାଇଁ ଟିକିଏ ଅଧିକ ପ୍ରେରିତ ଲାଗେ ନିଜକୁ। ପିଲା ଯେତେବେଳେ କମିଯାଆନ୍ତି ସେତେବେଳେ ଟିକିଏ ପାଠପଢ଼ା ମାନେ ତା ଟିକିଏ ଗୋଟେ କମିଯାଏ, ଟିକିଏ କେମିତି କେମିତି କମିଯାଏ। ସୋ ଅଲସୋ ଇଟ୍ ହ୍ୟାପନ୍ସ ୱିଥ୍ ଏ ସ୍ପିକର୍, ହ୍ୱେନ୍ ହି ଫାଇଣ୍ଡସ୍ ଦ୍ୟାଟ୍ ଦି ନମ୍ବର ଅଫ୍ ଅଡ଼ିଏନ୍ସ ଇଜ୍ ମୋର୍, ହି ଗେଟ୍ସ ଇନ୍ସପାୟାର୍ଡ୍ ୱିଦିନ୍। ଈଶ୍ୱରଙ୍କୁ ଆମେ ଚିହ୍ନି ନାହୁଁ, ଆମ ଭିତରେ ନିରୀଶ୍ୱରବାଦ ବି ଅଛନ୍ତି, ଈଶ୍ୱର ଥାଆନ୍ତୁ ନଥାନ୍ତୁ ବଡ଼ କଥା ନୁହେଁ। ଆବୁବେ ନାଦାମ ଈଶ୍ୱରଙ୍କୁ ନ ମାନିକି ମଧ୍ୟ ସେ ଟପ୍ ହେଇଥିଲା ଲିଷ୍ଟରେ, ତେଣୁ ନଟ୍ ଏକ୍ଜାକ୍ଟଲି, ଇଟ୍ସ ନଟ୍ ରିକ୍ୱାର୍ଡ଼, ଇଟ୍ସ ନଟ୍ ନେସେସେରୀ ଯେ ଆମେ ହାଉ କ୍ଲୋଜ୍ ୟୁ ଆର୍ ଟୁ ଦି ଗଡ୍, ବିକଜ୍ ଗଡ୍ ଇଜ୍ ସମ୍ୱାନ୍ ହୁମ୍ ଆଇ ଡୁ ନଟ୍ ନୋ। ଆମେ ତାକୁ ଦେଖିବି ନାହୁଁ, ଆଉ ନ ଦେଖିଥିବା ଲୋକ ସହିତ ନୈକଟ୍ୟ ସ୍ଥାପନ କରିବାର କିଛି ଅର୍ଥ ନାହିଁ, କିନ୍ତୁ ନିଜକୁ ଆମେ ଈଶ୍ୱର କରିପାରିବା ନାହିଁ କାହିଁକି। ଯେଉଁଥିପାଇଁ ଆମେ ଈଶ୍ୱର ଈଶ୍ୱର ହେଉଛୁ, ସେଇ ଈଶ୍ୱରଙ୍କ ହେବା ପାଇଁ ମଧ୍ୟ ୱି ଆର୍ କ୍ୱାଲିଫାଏଡ଼୍, ମଣିଷ ଦେହ ଦିବ୍ୟ ଜ୍ଞାନ, କିନ୍ତୁ ଆମେ ଅନେକ ସମୟରେ ହେଉନା। ତା କାରଣ ହେଉଛି ଆମେ ଗୋଟେ ସଂକୀର୍ଣ୍ଣ ସଙ୍କୁଚିତ ପୃଥିବୀ ଭିତରେ ବଞ୍ଚୁ। ଆମ ପୃଥିବୀଟା ଯେ ପ୍ରସାରିତ, ବେଶ ପରିବ୍ୟାପ୍ତ, ସେଇ ପରିବ୍ୟାପ୍ତ ପୃଥିବୀଟା ଆମ ଆଖରେ ଥାଏ, କିନ୍ତୁ ଆମେ ତା ଭିତରକୁ ଯିବା ପାଇଁ ଆମର ସମୟ ନଥାଏ କି ସ୍ପୃହା ନଥାଏ, ଛୋଟ ଗଣ୍ଡି ଭିତରେ ଆମେ ବଞ୍ଚୁ। ଜାତକ କାହାଣୀ, ବୁଦ୍ଧଦେବଙ୍କର ଯେଉଁ କଥାଗୁଡ଼ିକ ସବୁ ଜାତକ କାହାଣୀ, ସେ ଜାତକ କାହାଣୀର ଛୋଟ କାହାଣୀଟି କହିକି ମୋ ବକ୍ତବ୍ୟ ଶେଷ କରିବି। କାହାଣୀଟି ଭାରି ଚମତ୍କାର, ଅନେକ ସମୟରେ ଆମକୁ ଲାଗେ ଯେ ଜାତକ କାହାଣୀ ପଢ଼ିଲା ବେଳେ ମୁଁ ପଢ଼ୁଥିଲି ସେତେବେଳେ ଭାବୁଥିଲି ଯେ କେତେ ଛୋଟ ଛୋଟ କଥାଗୁଡ଼ାକ, ରାମକୃଷ୍ଣ କଥାମୃତ ଭଳି, ରାମକୃଷ୍ଣଙ୍କ କଥାମୃତରେ ଅତି ଛୋଟ ଛୋଟ କଥାଗୁଡ଼ିକ, କିନ୍ତୁ ତା'ର କେତେ ଫାର୍ ଫେଚିଂ ମେସେଜ୍ ଥାଏ। ସେହିଭଳି ଜାତକ କାହାଣୀରେ ସେ କାହାଣୀଟି ହେଉଛି, ତିନିଟି ଗଛ ପାଖାପାଖି ଥିଲେ ଜଙ୍ଗଲରେ, ସେ ତିନିଟି ଗଛ କହିଲେ, କହିଲା ରେ ବାବୁ ଆମର ତ ଶେଷ ଗତି ହେଉଛି ଗୋଟାକ ପରେ ଗୋଟେ କଟା ହେବା ଏବଂ କିଏ କିଛି କାର୍ଯ୍ୟରେ ଲାଗିବା, ତେଣୁ କ'ଣ କ'ଣ ସବୁ ତୁମର ଅଭିଳାଷ। ଗୋଟେ ଗଛ କହିଲା ମୋର ସବୁଠୁ ବଡ଼ ଅଭିଳାଷ ହେଉଛି ଗୋଟେ ସିନ୍ଧୁକ ହେବି, ମୋତେ କିଏ ଗୋଟେ ନିଅନ୍ତା କାଟନ୍ତା ଏବଂ କାଟିକି ସିନ୍ଧୁକ ହୁଅନ୍ତା। କହିଲେ ସିନ୍ଧୁକ କାହିଁକି ନା, ମୁଁ ଶୁଣିଛି ମଣିଷମାନେ ସିନ୍ଧୁକରେ ଅର୍ଥ ରଖନ୍ତି, ସ୍ୱର୍ଣ୍ଣ ଅଳଙ୍କାର ରଖନ୍ତି, ସିନ୍ଧୁକଟା ହେଉଛି ଗୋଟେ ଟ୍ରେଜର୍ ହାଉସ୍, ଏବଂ ସେଠି ସବୁ ଦାମିକା ଜିନିଷ ଗୁଡ଼ାକ ରହେ।
ମୁଁ ତ ଗୋଟେ ଗଛର ଜୀବନ ନେଲି, ଇଏ ପଡ଼ିକି ରହିଲି, ଫଳ ପୁଷ୍ପ ଏଗୁଡ଼ାକ ସବୁ ଯାହା ହେଲା, ମଣିଷମାନେ ମୋତେ ସବୁ ନିଏ ନେଇଗଲେ, ଯଦି ଶେଷରେ ମୁଁ ମରିବି ତାହେଲେ ମରିବା ପରେ ଏମିତି ଗୋଟେ ହୁଅନ୍ତା, ମୋତେ ଗୋଟେ କିଛି ସିନ୍ଦୁକ ହୁଅନ୍ତା ଯେ ମରିଗଲା ପରେ ମୋ ଭିତରେ ଧନ ସମ୍ପଦ ସ୍ୱର୍ଣ୍ଣ ଅଳଙ୍କାର ଅର୍ଥ ମୁଁ ଗୋଟେ ସିନ୍ଦୁକ ହେବି। ଦ୍ୱିତୀୟ କଥା କଲା କହିଲା ମୋର ବହୁତ ଆଡ଼େ ଯିବାର ସବୁ ମନ ଥାଏ, ମାନେ ମୁଁ ଗୋଟେ ପରିବ୍ରାଜକ ଶ୍ରେଣୀର ଲୋକ, ମାନେ ମୋର ମନ ଚାରିଆଡ଼େ ବୁଲନ୍ତି କି, ତ ବୁଲିବା ପାଇଁ ହେଲେ କ'ଣ ନା ମୁଁ ଜାଣିଛି ନୌକାଟିଏ ନଦୀରେ ଯେତେବେଳେ ଭିଡ଼େ ସେତେବେଳେ ସେ ଚାରିଆଡ଼େ ବୁଲିବାକୁ ଯାଏ, ଆଜି ଏଠିକି ସେଠିକି ସେଠିକି ଚାରିଆଡ଼େ ତ ବୁଲୁଥାଏ ଆଉ। ତେଣୁ ମୁଁ ଯଦି ମୋତେ କିଏ ଗୋଟେ କାଟି ନିଅନ୍ତା, ମୋର ଶେଷ ଇଚ୍ଛା ହେଉଛି ମୁଁ ଗୋଟେ ନୌକା ହୁଅନ୍ତି କି ସେ ଚାରିଆଡ଼େ ବୁଲିପାରନ୍ତି। ତ ତୃତୀୟ ଗଛଟି କହିଲା କହିଲା ବାବୁ ତୋର ଅଭିଳାଷ କ'ଣ ନା, ମୋର ଅଭିଳାଷଟି ଆଉଟେ ଟିକିଏ ଭିନ୍ନ ଧରଣର କ'ଣ ନା, ମୁଁ ଦେଖିଛି ବଡ଼ କଷ୍ଟରେ ସେପଟ ଗାଁ ଲୋକମାନେ ଏପଟ ଗାଁକୁ ଆସନ୍ତି ନଈରେ ପଶି ପଶିକି ପହଁରିକି, କିଏ ଆହୁଲା ମାରିକି ବଡ଼ କଷ୍ଟରେ, କାହା ପାଖରେ ପଇସା ନଥାଏ ଡଙ୍ଗାରେ ଆସିବା ପାଇଁ ସିଏ ପହଁରି ପହଁରିକି ଆସନ୍ତି। ତେଣୁ ମୁଁ ଯେତେବେଳେ କଟା ହେବି, ମୋର ବଡ଼ ସ୍ୱପ୍ନ ହେଉଛି, ବଡ଼ ଇଚ୍ଛା ହେଉଛି ମୋତେ ନେଇକି କିଏ ଗୋଟେ ପୋଲ ତିଆରି କରନ୍ତେ କି, ଏବଂ ସେ ପୋଲଟି ହେଲେ ଆରପଟରୁ ଯେଉଁ ଯନ୍ତ୍ରଣା ପାଇକି ଏପଟ ଗାଁକୁ ଲୋକ ଆସୁଛନ୍ତି ସେଇ ଯନ୍ତ୍ରଣାରୁ ସେମାନେ ତାଙ୍କ ପ୍ରଶମିତ ହୁଅନ୍ତା, ଏବଂ ମୋ ଉପରେ ମୋ ପିଠି ଉପରେ ସେ ପୋଲଟା ଉପରେ ଚଢ଼ିକି ସୁରୁଖୁରୁରେ ସେପଟକୁ ଆସିପାରନ୍ତେ। ବନ୍ଧୁଗଣ, ତିନିଟି ଗଛର ତିନିଟି, ଗୋଟେ ହେଉଛି ସିନ୍ଦୁକର ଟ୍ରେଜର ହାଉସ୍ ହେବ, ଆଉ ଗୋଟେ ହେଉଛି ନୌକାରେ ଚାରିଆଡ଼େ ବୁଲିବ, ଆଉ ଗୋଟେ ହେଉଛି ପୋଲ ହେବ, ତା ଉପରେ ସେପଟ ଗାଁରୁ ଲୋକ ସେ ପୋଲ ଉପରେ ଚଢ଼ିକି ଏପଟ ଗାଁକୁ ଆସିବେ। ଆମେ ଯେଉଁ ଜୀବନଟିଏ ବଞ୍ଚିଛୁ, କେତେ ବର୍ଷ ହୋଇଗଲେଣି, ମୁଁ ତ 66 ବର୍ଷ ବଞ୍ଚିଲିଣି, ଆଣ୍ଡ ଆଇ ଏମ୍ ଲେଫ୍ଟ ୱିଥ୍ ସମ୍ ଫ୍ୟୁ ମୋର୍ ଡେଜ୍। ଆପଣମାନେ ଟୋକା ଲୋକମାନେ ଯେଉଁମାନେ ସେମାନଙ୍କୁ ଈଶ୍ୱର କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସଦାୟୁ ହୁଅନ୍ତୁ, କିନ୍ତୁ ଆମେ ନିଜକୁ ଯେତେବେଳେ ପଚାରିବା ଯେଉଁ ଯେଉଁ ସୁଯୋଗ ଅଛି ଆମ ପାଖରେ, ଏବଂ ସେହି ସୁଯୋଗ ଭିତରେ ମୁଁ ଟ୍ରେଜର ହାଉସ୍ର ସିନ୍ଦୁକଟିଏ ହେବି ନା ପରିଭ୍ରମଣ କରି କରିକି ଗୁଡ଼ାଏ ଜାଗା ଦେଖିବି, ଜୀବନକୁ ପୁରା ଛୁଟିଆ ଜୀବନଟାକୁ ମୁଁ ତାକୁ ପ୍ରସାରିତ କରିଦେବି, ନା ପୋଲଟିଏ ହେଇ ଅନ୍ୟ କାହାର କିଛି କାମରେ ଲାଗିବି। ବିଚାର ଆପଣଙ୍କର, ପ୍ରଶ୍ନ ମୋର, ଧନ୍ୟବାଦ, ନମସ୍କାର। ମୁଁ ଆମ ସହକର୍ମୀ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବେହେରାଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ, ଧନ୍ୟବାଦ ଅର୍ପଣ କରିବେ। ଥ୍ୟାଙ୍କ ୟୁ, ନମସ୍କାର। ଆଜିର ଏହି ସଂସ୍କୃତି ଚର୍ଚ୍ଚା ସମ୍ପନ୍ନରେ ଅଧ୍ୟାପକ ନିରଞ୍ଜନ ପାଢ଼ୀ ମହୋଦୟ ସାମାଜିକ ଜୀବନରେ ମାନବୀୟ ସଂସ୍କୃତିର ଧାରା ଉପରେ ବକ୍ତବ୍ୟ ରଖିଲେ। ଏହି ଗବେଷଣା ଭିତ୍ତିକ ସନ୍ଦର୍ଭ ପ୍ରସ୍ତୁତ କରି ଆଜିର 57ତମ ସଂସ୍କୃତି ଚର୍ଚ୍ଚା ସମ୍ପନ୍ନରେ ପ୍ରତିଫଳିତ କରିଥିବାରୁ ଅଧ୍ୟାପକ ପାଢ଼ୀ ମହୋଦୟଙ୍କୁ ରାଜ୍ୟ ଅଭିଲେଖାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସର୍ବଦା ଏହି ସଂସ୍କୃତି ଚର୍ଚ୍ଚା ସମ୍ପନ୍ନ ନିମନ୍ତେ ବିଶେଷ ଆଗ୍ରହ ଏବଂ ରୁଚି ରଖିଥିବା ସାହିତ୍ୟପ୍ରେମୀ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯୋଗଦାନ କରିପାରିନାହାନ୍ତି, କିନ୍ତୁ ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସଫଳତାର ସହିତ କରାଯାଇପାରିଥିବାରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ୍ ସୋଲେମାନ ଅଲି ଏବଂ ଅଭିଲେଖାଗାରର ସମସ୍ତ କର୍ମଚାରୀବୃନ୍ଦଙ୍କୁ, ସେମାନଙ୍କର ସହଯୋଗ ଏବଂ ଏହି ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ପ୍ରତ୍ୟେକ ଦର୍ଶକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍ତରାଖଣ୍ଡ।